श्री माता शरणम श्री अरविंद शरणम उपस्थित समस्त मातृष्ण आज जो प्रश्न आकृत भगवान अच्छा किसी प्रमाण अच्छी कि जदि अच्छा तेरे आम देखना कहीं देखले भी से भगवान बोली आम चिन्ह पारू किप चिन्हला प्राप्त कर उपाय कौन प्रश्न प्रकृत भगवान अच्छा किसी प्रमाण अच्छी जदि अच्छा तेरे आम देखना कहीं देखले भी से भगवान बोली आम चिन्ह पारू किप चिन्ह पार प्राप्त कर उपाय कौन भगवान अच्छा प्रमाण किसी ना कौन सी जिन प्रमाण ना उदाहरण स्वरूप ये जिनस अच्छी जिनस प्रमाण मुझे पथर को दे पार जिन अच्छी पशु को देपर कारण से देख पार मनुष्य को देपर कारण से देख पार पथर को दे पार अर्थात जो जिनस अच्छी ग्रहण कर सामर्थ्य जी आम ना तार प्रमाण मिल पार पशु देखिपी मनुष्य देखिपी कारण तार प्रमाण मिल किंतु जब कह दुई मिशाण दुई इज चार से पशु को भी मुझे केवल मनुष्य को देपर कारण मनुष्य मन अच्छी पशु मन ना मन थी देपर से शिखी नदी गणित शिखी नई मिशाण दुई चार प्रमाण कर प्रमाण अर्थ कौन प्रमाण अर्थ हूँ मोर अनुभव आपणकर अनुभव जो सामान है मुँह कहू आपण मैंने प्रमाण भाव स्वीकार कर मोर अनुभव आपण मानकर अनुभव जो अलग अच्छी मुझे कहल आपण मान प्रमाण नुह मत भोग हूँ आपड़ी भोग को अनुभव करना मो भोग कथा बुझीपर मुझे कह भोग हूँ कौन पेट उपर कौन हाथ मार्च आपण भोग के मो पेट हाथ दो बुझीपर हाँ यार भोग हूँ दुनिया कौन सी जिनस प्रमाण ना भल सब जिन अनुभव रही अनुभव जो समस्त सामान हो जाए से भितर से प्रमाण भाव प्रकाशित हुए अन्य कौटी से एक्सेप्टेबल नुह ग्रहणशील नुह मनुष्य समाज पर जो प्रमाण पशु समाज पर प्रमाण नुह मनुष्य ऊर्ध समाज जो प्रमाण मनुष्य प्रमाण नुह तेणु भगवान अच्छा कि यार प्रमाण किसी ना केवल अनुभव अच्छे सुप्रीम कैन बी एक्सपीरियंस्ड कैन नॉट बी प्रूव्ड श्री अरविंद कहते भगवान अनुभव कर कल भगवान न जेको जिन कहते मुझे छिड़ाई मुझे बस आपण आखि अच्छी मु प्रमाण दौड़ी मुझे बस आपण कान अच्छी मु प्रमाण दौड़ी मुझे अच्छी आपण कि ना मुझे अच्छी प्रमाण आपना मुझे ना कह मूर्ख जेहेतु आप प्रमाण पाइपार ना तेणु मु ना कह मूर्ख एवं जी कौच भगवान ना से जाना दरकार भगवान को उपलब्ध कर जो बाटा तार खोल से जो पचारदी अच्छा आम देखिपर किपर अंधार जिनस अच्छी आम देखिपार
କହିପାରିବି କି ଅନ୍ଧାରରେ କିଛି ଜିନିଷ ନାହିଁ? ଅନ୍ଧାରରେ କିଛି ଜିନିଷ ନାହିଁ ଯେହେତୁ ମୁଁ ଦେଖିପାରୁନି, ମୁଁ ଯେହେତୁ କିଛି ଦେଖିପାରୁନି ତେଣୁ ଅନ୍ଧାରରେ କିଛି ଜିନିଷ ନାହିଁ କହିପାରିବ? ଯଦି ଦେଖିବାକୁ ଚାହୁଁଛ କଣ କରିବାକୁ ପଡିବ? ଲାଇଟ୍ ପକେଇଲେ ବି ଦେଖାଯିବନି ଯଦି ନିଜ ଆଖିଟା ନ ଖୋଲୁଛ, ଦିଟା ଜିନିଷ ଦରକାର। ଲାଇଟ୍ ଅନ୍ କରିଦେଲେ ବି ତମେ ଜିନିଷକୁ ଦେଖିପାରିବ, ତମେ ଯଦି ନିଜ ଆଖିଟାକୁ ବନ୍ଦ କରିଛ। ଲାଇଟ୍ ଦରକାର ପ୍ଲସ୍ ନିଜ ଆଖି ଖୋଲିବା ଦରକାର। ଠିକ ସେମିତି ଭଗବାନଙ୍କୁ ଜାଣିବା ପାଇଁ ହେଲେ ଦିଟା ଜିନିଷ ଦରକାର, ନିଜେ ଚାହିଁବା ଦରକାର ପ୍ଲସ୍ ଭଗବାନ ମଧ୍ୟ ତମକୁ ଚାହିଁବା ଦରକାର। ଭଗବାନ ଯଦି ଚାହିଁବେନି ତମେ ତାଙ୍କୁ ଧର, ତାଙ୍କୁ ଚାହିଁ ଯେତେ ଚାହିଁଲେ ବି ସେ ଧରା ଦେବେନି। ସବୁବେଳେ ଜାଣି ରଖିବାକୁ ପଡିବ ମୁଁ ମୋ ଆଡ଼ରୁ ଚାହିଁବାକୁ ପଡିବ, ମୁଁ ମୋ ଆଡ଼ରୁ ନ ଚାହିଁଲେ ଭଗବାନ ମୋ ପାଖରେ ଛିଡ଼ା ହେଲେ ବି ମୁଁ ତାଙ୍କୁ ଦେଖିପାରିବିନି। ଏକ ଦୁଇ, ସେ ଯଦି ମୋତେ ଦେଖା ଦେବା ପାଇଁ ଚାହିଁବେ ନାହିଁ ମୁଁ ଆଖି ଖୋଲିଲେ ବି ତାଙ୍କୁ ଦେଖିପାରିବିନି। ସାଧାରଣ ସେଥିପାଇଁ ଦୁଇଟା ଦିଗ, ମୋ ଆଡ଼ରୁ ଆସ୍ପୃହା, ଉପରଠୁ କୃପା। କୃପା ଅର୍ଥ ସେ ଚାହୁଁଛନ୍ତି, ସେ ଚାହୁଁଛନ୍ତି ମୋତେ ଧରା ଦେବା ପାଇଁ, ନହେଲେ ତ ଭଗବାନ ପୃଥିବୀ ପୃଷ୍ଠକୁ ବାରମ୍ବାର ଆସିଛନ୍ତି, ସମସ୍ତେ ଦେଖିପାରିଥାନ୍ତେ। ଶ୍ରୀରାମ ଆସିଲା ବେଳେ ଭଗବାନ ବୋଲି କେତେ ଜଣ ଦେଖିପାରିଲେ? ଗଣ ହେଇଯିବ, ବହୁତ ଜଣ ଜାଣିନଥିଲେ। ଜାଣିଥିଲେ ମାଙ୍କଡ ମାନଙ୍କୁ ନେଇ ସେତୁ ବନ୍ଦ କରିବାର କଣ ଆବଶ୍ୟକତା ଥିଲା? ଅଯୋଧ୍ୟାରେ ଇଞ୍ଜିନିୟର ମାନେ ଥିଲେ, ବଡ ବଡ ପ୍ରସାଦ ନିର୍ମାଣ କରିଥିଲେ, ତାଙ୍କୁ ଫୋନ କରିଥିଲେ ପଳେଇ ଆସିଥାନ୍ତେ, ସେତୁ ବନ୍ଦ ବଢିଆ ଟେକ୍ନୋଲୋଜିରେ ତିଆରି ହେଇଥାନ୍ତା। ପାଖରେ ଥିଲେ ମଧ୍ୟ ଜାଣିବା ସମ୍ଭାବନା ନାହିଁ, ଦୂରରେ ଥିଲେ ମଧ୍ୟ ଜାଣିବାର ସମ୍ଭାବନା ଅଛି। ସେଥିପାଇଁ ଭଗବାନଙ୍କୁ ଜାଣିବା ପାଇଁ ଆମର କେବଳ ଇଚ୍ଛା ପ୍ରକାଶ କରିବାକୁ ପଡିବ, ତାପରେ ସିଏ ଆମ ଇଚ୍ଛାକୁ ଦେଖିକି, ଆମ ପ୍ରସ୍ତୁତିକୁ ଦେଖିକି ସିଏ ଦେଖାଦେବେ, ହଠାତ୍ ଦେଖାଦେବେନି। ଉଦାହରଣ ସ୍ୱରୂପ ସାନ ପିଲାଟିଏ ଆଖି ଖୋଲିଦେଲା ବୋଲି ଆମେ ସୂର୍ଯ୍ୟ ପାଖକୁ ନେଇଯିବାନି, ଯାହା ଆଖି ଖୋଲିଦେଲା ବୋଲି ଯାଇ ଚାଲ ସୂର୍ଯ୍ୟ ଦେଖିବୁ ବୋଲି ନେଇଯିବାନି, ନେଇଗଲେ କ'ଣ ହବ? ସାନ ପିଲାଟି ପ୍ରଥମ ଥର ଆଖି ଖୋଲୁଛି, ସୂର୍ଯ୍ୟ ପାଖକୁ ନେଇଯିବା କ'ଣ ହବ? ସେ ଆଖି ଫୁଟିଯିବ, ଖରାପ ହେଇଯିବ। ତାକୁ ଧୀରେ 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 ଘର ଭିତରେ ଛାଇ ଭିତରେ ପ୍ରସ୍ତୁତ କରି କରି ତାପରେ ଟିକେ କମ୍ ଖରା ବେଳକୁ ବାହାରକୁ ନେଇ ତାପରେ ଧୀରେ ଧୀରେ ସେ ପ୍ରସ୍ତୁତ ହବ, ବାରଟା ବେଳର ସୂର୍ଯ୍ୟକୁ ବି ଦେଖିପାରିବ। ଏକ୍ଜାକ୍ଟଲି ସେଇ କଥା ଆମ ଜୀବନରେ ଘଟେ। ଆମେ ଯେତେବେଳେ ଚାହୁଁ ହଠାତ୍ ଭଗବାନ ଆମକୁ ଦେଖା ଦିଅନ୍ତି ନାହିଁ, କୃପା କରିକି ଆମେ ଯେଉଁ ଅଭିମାନ କରୁ, ଆମେ ବ୍ୟସ୍ତ ହେଇଯାଉ, ଆମେ ଚାହୁଁଛୁ ଭଗବାନ କାହିଁକି ଆମକୁ ଦେଖା ଦେଉନାହାନ୍ତି, ଭଗବାନ କହୁଛନ୍ତି ମୁଁ କୃପା କରିକି ତତେ ଦେଖାଦେଉନି, ଦେଖାଦେଲେ ତୁ ଦେଖିପାରିବୁନି। ସାନ ପିଲାଟି ଖାଇବାକୁ ଚାହୁଁଛି ବୋଲି ସବୁ ଖୁଆଇଦେବା କି? ଆମେ ପ୍ରଥମେ କ'ଣ ଖୁଆଇବ? ମା କ୍ଷୀର ପିଇବୁ, ତାପରେ ବାହାର କ୍ଷୀର ପିଇବୁ, ତାପରେ ସାନ ସାନ ଜିନିଷ ଖୁଆଇବୁ, ତାପରେ ଭାତ ଖାଇବୁ। ସେମିତି ଭଗବାନଙ୍କୁ ଜାଣିବା ଅର୍ଥାତ୍ ଗୋଟେ ବୃହତ୍ତର ଜିନିଷ, ସବୁଠୁ ଯୋଉଟା ପାୱାରଫୁଲ ତାକୁ ଜାଣିବା, ଯାହାକୁ ଜାଣିଲେ ଆଉ ଜାଣିବାର କିଛି ଆବଶ୍ୟକତା ନଥିବ। ତେଣୁ ତାକୁ ଜାଣିବା ପାଇଁ କେତେ ଯେ ପ୍ରସ୍ତୁତି ଦରକାର, ସାନ ସାନ ଜିନିଷ ଜାଣିବା ପାଇଁ ଆମକୁ କେତେ ଟ୍ରେନିଂ ନେବାକୁ ପଡୁଛି। ଆମେ ସାନବେଳେ ଅ ଲେଖିବା ପାଇଁ ବର୍ଷେ ପଳେଇ ଯାଉଛି। ସବୁଠୁ ଯୋଉଟା ସର୍ବୋତ୍ତମ ବୋଲି ଆମେ କହୁଛେ ତାକୁ ଜାଣିବା ପାଇଁ ଆମେ ବ୍ୟସ୍ତ ହେଇଯାଉଛୁ। ଆଜି ଯଦି ଚାହିଁଲୁ କାଲି ଦେଖାଦେବାକୁ ପଡିବ, ସେ ଦେଖା ଦେଇପାରିବେ କିନ୍ତୁ ତା ଦ୍ୱାରା ଆମେ ଆମର କ୍ଷତି ହେବୁ, ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଦ୍ୱିତୀୟ ଦିଗରୁ ମୁଁ ଆଲୋଚନା କରିବି, ଭଗବାନ କିଏ? ଜଣେ ଯଦି କହୁଛି ଭଗବାନ ନାହାନ୍ତି, ସ୍ୱାମୀ ବିବେକାନନ୍ଦ କହିଲେ ତାଠୁ ବଡ ମୂର୍ଖ କିଏ ନାହିଁ। ଜଣେ ଯଦି କହୁଛି ଭଗବାନ ନାହାନ୍ତି, ସ୍ୱାମୀ ବିବେକାନନ୍ଦ କହୁଛନ୍ତି ତାଠୁ ବଡ ମୂର୍ଖ ନୁହଁ ନାହିଁ କିଏ, ନା କେମିତି?
ରୁଟି ଯଦି କହୁଛି ଗହମ ନାହିଁ, ରୁଟି ମୂର୍ଖ ନା ନାହିଁ? ହଁ, ମୁଁ ଭାଇ ଗହମ ପହଙ୍କୁ ବିଶ୍ୱାସ କରୁନି, କିଏ କହୁଛି? ଆରେ ତୁ କଣ ବିଶ୍ୱାସ କରୁ, ତୁ ଅଛୁ ମାନେ ଗହମ ଅଛି, ତୁ ଓତପ୍ରୋତ ଭାବରେ ଗହମ ଦ୍ୱାରା ତିଆରି ହେଇଛୁ, ଗହମ ଛଡା ତୋର ଅସ୍ତିତ୍ୱ ନାହିଁ। ଗହମ ନଥିଲେ ତୋର ଅସ୍ତିତ୍ୱ ନାହିଁ, ତୁ ଯଦି ଅଛୁ ମାନେ ଗହମ ଅଛି। ଆଉ ତୁ ଯଦି କହୁଛୁ ମୁଁ ଅଛି କିନ୍ତୁ ଗହମ ନାହିଁ, ତୋଠୁ ଗଜମୂର୍ଖ କିଏ ନାହିଁ? ଏକ୍ଜାକ୍ଟଲି ଆମେ ଅଛୁ ମାନେ ଆମର ଉପାଦାନ ଅଛି ନା ନାହିଁ? ଆମେ ଯୋଉଥିରେ ତିଆରି ହେଇଛୁ ସିଏ ହେଉଛନ୍ତି ଭଗବାନ। ଭଲ ଭାବରେ ବୁଝନ୍ତୁ, ଭଗବାନ ଆଉ କିଏ ନୁହଁ, ଆମର ଅସ୍ତିତ୍ୱର କାରଣ ହେଉଛନ୍ତି ଭଗବାନ। ଆମ ଅସ୍ତିତ୍ୱର ଅସ୍ତିତ୍ୱ ହେଲେ ଭଗବାନ। ରୁଟିର ଅସ୍ତିତ୍ୱ ଯେମିତି ଗହମ, ଗହମ ନଥିଲେ ରୁଟି ନାହିଁ, ଗହମ ଯଦି ମୁଁ କାଢ଼ିଦେବି ସେ ରୁଟି ଭିତରୁ ରୁଟି ଦେଖାଯିବ କି? ଚିନ୍ତା କରନ୍ତୁ, କ୍ୟାନ୍ କ୍ୟାନ୍ ଇଟ୍ ଏକ୍ଜିଷ୍ଟ, ସେ ରହିପାରିବ କି? ସମ୍ଭବ ନୁହଁ। ସେଥିପାଇଁ ଆମକୁ ବୁଝିବାକୁ ପଡ଼ିବ ଭଗବାନର ଅର୍ଥ କ'ଣ। ଭଗବାନ ଅର୍ଥ ଲୋକମାନେ ଯେଉଁଭଳି ଭାବନ୍ତି ସେଇଟା ନୁହଁ, କିଛି ଗୋଟେ ମିରାକିଲ୍ କିଏ କରିଦେଉଥିବ, ହଠାତ୍ ଅସମ୍ଭବ କାମ କରିଦେଉଥିବ, ଆମେ ତାକୁ ଭଗବାନ ବୋଲି କହୁଛୁ। ଏବଂ ସେମିତି ଯଦି କିଏ ଅଛି, ହଁ ଚାରିଟା ହାତ ବାହାରିଲେ କି, ହଁ ସେ ଭଗବାନ। ଆଜିକାଲି ଯଦି କିଛି ଗୋଟେ ଆଖି ଦୃଶ୍ୟ କିଛି ଏପଟ ସେପଟ ହେଇଯାଉଛି, ସେ ଭଗବାନ। ସେ ଭୂତ ବି ହେଇପାରିବ, ଭୂତ ବଢିଆ ଚାରିଟା ହାତରେ ବାହାରି ପାରିବ, ମନ୍ତ୍ରତନ୍ତ୍ର କରିପାରିବ, ଆମେ ଯାଉଟା ଯୋଉଟା ଚାହୁଁଛୁ ସେ ଦେଇପାରିବ। ସେ ଭଗବାନ ହେବା ଆବଶ୍ୟକ ନୁହଁ, ଭଗବାନ କିଏ ବୁଝିବା ଦରକାର? ଭଗବାନ ସିଏ ଯିଏ ନଥିଲେ କିଛି ନାହିଁ। ଭଲ ବୁଝନ୍ତୁ, ଭଗବାନ ହେଉଛନ୍ତି ସିଏ ଯିଏ ନଥିଲେ କିଛି ନାହିଁ, ଯଦି ଅଛି ଅର୍ଥ ଭଗବାନ ଅଛନ୍ତି। ଦ ଲର୍ଡ ହିମସେଲ୍ ଇଜ୍ ଏକ୍ଜିଷ୍ଟେନ୍ସ ବୋଲି କୁହାଯାଉଛି, ସିଏ ହିଁ ଅସ୍ତିତ୍ୱ। ତାକୁ ନେଇକି ବାକି ସବୁର ରୂପ ଆଉ କିଛି ନୁହେଁ, ସବୁ ଯେତେ ସବୁ ହେଉଛି ଭଗବାନଙ୍କ ରୂପ। ପକ୍ଷୀ ସେ ସୃଷ୍ଟି ହେଇନି, ମଣିଷ ସୃଷ୍ଟି ହେଇନି, ଭଗବାନଙ୍କର ପରିପ୍ରକାଶ। ସୃଷ୍ଟି ଅର୍ଥ କିଛି ନଥିବାରୁ କିଛି ହେଇନି, ଭଗବାନ ହିଁ ରୂପ ନେଲେ। ଆମେ ନୂଆ ଭାବରେ କୋଉଠୁ ଆସିଯାଇନୁ, ରୁଟି ଯେମିତି ତିଆରି ହେଇଯାଇନି, ଗହମ ହିଁ ରୂପ ନେଲା ରୁଟିର। ଗହମ ହିଁ କାକରା ରୂପ ନେଲା କି ଆଉ କଣ ରୂପ ନେଲା, ସେ ହିଁ ରୂପ ନେଉଛି, ତାର ଜନ୍ମ କିଛି ନାହିଁ, ରୁଟିର ଜନ୍ମ ନାହିଁ, ରୁଟି ଖାଲି ରୂପ ନେଲା। କାହା ରୂପ ନେଲା? ଗହମର ରୂପ ନେଲା। ଆମେ ତାକୁ କହୁଛୁ ସୃଷ୍ଟି, ସୃଷ୍ଟି ନୁହଁ ସେ, ମ୍ୟାନିଫେଷ୍ଟେସନ ବୋଲି ମା କହୁଛନ୍ତି। ଅର୍ଥାତ୍ ଯାହା ଅଛି ତାହିଁ ବିଭିନ୍ନ ରୂପ ନେଉଛି, ସେ ରୂପ ସବୁକୁ ବିଭିନ୍ନ ଭାବରେ ଆମେ କହୁଛୁ ସିଏ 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 ସିଏ, ବାଘ ଭାଲୁ ମଣିଷ ଘୋଡ଼ା ଇତ୍ୟାଦି। କେବଳ ଭଗବାନ ଜଣେ ହିଁ ରୂପ ନେଉଛନ୍ତି। ତେଣୁ ଯିଏ କହୁଛି, ଯୋଉ ରୂପଟି କହୁଛି ମୁଁ ଅଛି କିନ୍ତୁ ମୋର ଅସ୍ତିତ୍ୱ ନାହିଁ, ସମ୍ଭବ ନୁହଁ। ଏଇଟା ଗୋଟେ ଦୃଷ୍ଟିରୁ ଭଗବାନ କିଏ ବୁଝିହେଲା, ଇଏ କୌଣସି ଏମିତି ବ୍ୟକ୍ତି ନୁହଁ ଭଗବାନ ଯିଏକି କରିସ୍ମା କରୁଥିବେ, ମିରାକଲ୍ସ କରୁଥିବେ। ଭଗବାନ ଆସି କରିପାରନ୍ତି, କିନ୍ତୁ କରୁଛନ୍ତି ବୋଲି ସେ ଭଗବାନ, ଏଇଟା ଠିକ ନୁହଁ। ଶ୍ରୀକୃଷ୍ଣ ଆସିକି ମିରାକଲ୍ କରିପାରନ୍ତି, କିନ୍ତୁ ମିରାକଲ୍ ଜଣେ କରୁଛି ବୋଲି ସେ ଭଗବାନ, ଏଇଟା ଭୁଲ। ଭଗବାନ ସବୁ କିଛି କରିପାରିବେ, ସେ ଭିତରେ ସେଇଟା ବି କରିବେ, ନ କଲେ ବି କିଛି ଅସୁବିଧା ନାହିଁ। ଭଗବାନ ଯେ ସବୁବେଳେ ଆସିକି ମିରାକଲ୍ କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ସେ ସାଧାରଣ ମଣିଷ ଭଳି ଆସିପାରନ୍ତି, ମହାରାଜା ଭଳି ଆସିପାରନ୍ତି, ଅନେକ ଅସମ୍ଭବ କାମ କରିପାରନ୍ତି, ସାଧାରଣ ବ୍ୟକ୍ତି ଭଳି ଦୁଃଖ କଷ୍ଟରେ ସମୟ ବି କଟେଇ ପାରନ୍ତି। ତାଙ୍କ ପାଇଁ ଯୋଉଟା ଦରକାର ସେଇଟା ଆସି କରିପାରନ୍ତି। ତେଣୁ ଭଗବାନଙ୍କୁ ଆପଣ ଡିଫାଇନ୍ କରିପାରିବେନି, ଭଗବାନ ଅର୍ଥ ଏଇ ଏଇ ଗୁଣ ସବୁ ଥିବ, ଏଇ ଗୁଣ ଥିଲେ ତାଙ୍କୁ ଭଗବାନ ବୋଲି କୁହାଯିବ, ଏମିତି କିଛି କରିପାରିବେନି। ମତେ ଜଣେ ପଚାରିଲେ ଚିରନ୍ଦେ ଭଗବାନ ବୋଲି ପ୍ରମାଣ କ'ଣ, ମୁଁ କହିଲି କ'ଣ ଆପଣଙ୍କର ଅସୁବିଧା ହେଲା, ରାତିରେ ନିଦ ହେଉନି ନା କ'ଣ? ସେ କହିଲେ ନାଇଁ, ଯେମିତି ଶ୍ରୀକୃଷ୍ଣ ଜନ୍ମ ହେଲେ
श्रीकृष्ण जन्म हेला बेले जेल रे लाइट जळी गला, श्री अरविंद जन्म हेला को लाइट जळला, श्रीकृष्ण जन्म हेला बेले गेट खोली गला जेल रे, श्री अरविंद जन्म हेला को गेट खोलला, श्रीकृष्ण जन्म हेला बासुकी सापतांग पछरे गले, श्री अरविंद जन्म हेला को बासुकी सापतांग पछरे गले, श्रीकृष्ण जन्म हेला जमुना नदी बाट छाड़देला, श्री अरविंद जन्म हेला को जमुना नदी बाट छाड़ला। मु कहली ताहले आपण को लिस्ट रे श्रीराम भगवान ना नै? से कहले हाँ। मु कहली आपण को लिस्ट रे तो से जहा जहा गुण सब कहले, श्रीराम जन्म हेला को लाइट जळिनी कि को गेट खोलिनी कि को बासुकी सापतांग पछरे गोड़े नाती कि जमुना नदी बाट छाड़िनी, आपण ताकु के भगवान बोल कहले। आम धारणा होची जेमिति से आसीथिले सेमिति जदे बारंबार आसुछन्ति ताले आम तांकु भगवान कहिबो। ऑफिस रे काम करी करी हाले आइलुनि तो अभ्यास हेलानी, हाँ टिक मारिया, हाँ ठीक अछि, गथर थिला एथर भी अछि, गथर से कृष्ण चूड़ ये मोर चूड़ पिंथिले एबे पिंछन्ति, गथर से ये करथिले कंस को मारथिले एबे भी जण को मारलेनि, आउ जण को मारलेनि ये करलेनि, अतब ये भगवान तेणु ये भगवान। भगवान को कौन सी भाव धरी पार ना जदि सी तुमको कृपा कर धरा न दिये, कौन सी बाह्य गुण नहीं कि भगवान को चिन्हवा संभव नुह। मनोज दास को जन पचारे कहले आपण तो सब ज्ञान भरपूर आपण आध्यात्मिकता राजनीति रे एवं समाज प्रत्येक कार्य भितर से निजक नियोजित करते साहित्य इत्यादि इत्ते सब ज्ञान पाइला पंडिचेरी श्री अरविंद कहीं ग्रहण कले। मनोज दास कहते मु ग्रहण कर सामर्थ्य मोर अच्छी, चिन्हपर सामर्थ्य मोर अच्छी, जदि जड़े लोक आसला दस टा मागिला आज्ञा मोर दरकार अच्छी मुदेली चिन्ह पार्लि से दस टा नहीं मद पीदेला, जदि साधारण लोक को चिन्ह पारे मुझे भगवान को मुझे चिन्हि से जब मत चिन्ह धरा न दिये सी कृपा कर मत ग्रहण करती कृतज्ञ। अर्थात भगवान को जानापी केवल गोटे बाट से बाटटी कृपा तुम्हें अनवरत भाव चाहूब शोष हेले निश्चय से कृपा कर शोष ना पा आसवन पा आसल असुविधा तेणु आम भितर अनवरत चाहवा से कहगला आस्पृहा ता बिना जीवन रो किछ अर्थ ना सबुर जो मूल रहस्य हेले भगवान जहा जहा आम देखुचे तार मूल कारण हेले भगवान ताकू न जानले बाकी सब जिनस अर्थ ना ये जो मनुष्य भितर सब शयने सपने सब गोटे कथा भीतर ताहले से जानपर भगवान किए भगवान अर्थ सामग्रिकता आ गोटे दृष्टि बोझु भगवान अर्थ सामग्रिकता ताकू जदि आप भाग भाग कले से भगवान नुहतु माँ कहले फ्रॉम वन पॉइंट ऑफ व्यू यू कैन से एवरीथिंग इज डिवाइन। गोटे दृष्टि तुम कहीपर भगवान हूँ सबकि आउटे दृष्टि फ्रॉम अनदर पॉइंट ऑफ व्यू डिवाइन इज नोवेयर आउ गोटे दृष्टि देख भगवान कौटि ना देख दीटा परस्पर विपरीत कथा माँ कहते गोटे कहते डिवाइन इज एवरीवेयर आउ गोटे कहते डिवाइन इज नोवेयर केमिति बुझा गोटे रथटे अच्छे रथ को रथर जो पार्ट मुझे छुईली मु कौन कह रथ को छुईली बोली कहली नहीं कि जो पार्ट टाक मुझे छुईली कौन कहली रथ को छुईली बोली कहली किंतु रथ जदि सब अलग अलग मुझे करदेवि कौटा रथ कहत चकटा को अलग करदेली तार बाड़ी सब अलग करदेली बर्तमान रथ कौटा रथ कुआड़ गला जो थिला कुआड़ गला से रथ जो थिला कुआड़ गला
କାହିଁ? ଯେତେବେଳେ ତୁମେ ଅଲଗା କରିଦେଲ ସେ ରଥ ନାହିଁ, ଅର୍ଥାତ୍ ସାମଗ୍ରିକତାରୁ ଟିକିଏ ଯଦି ଅଲଗା କରିଦେଲ ସିଏ ଆଉ ସିଏ ହେଇକି ନାହାନ୍ତି, କିଛି ବି ନାହିଁ। ଭଗବାନ ଯୋଉ ଜିନିଷକୁ ତମେ ଦେଖିଲ ସାମଗ୍ରିକତା ସହିତ ଯଦି ନ ଦେଖିଲ ସେ ମିଥ୍ୟା, ମିଥ୍ୟାଟା ଆଉ କିଛି ନୁହଁ। ସାମଗ୍ରିକତା ସହିତ ଆକୁ ମୁଁ ଯଦି ଦେଖିଲି ଇଏ ସତ୍ୟ, ସାମଗ୍ରିକତାକୁ ଛାଡ଼ିକି ଆକୁ ମୁଁ ଦେଖିଲି ଇଏ ମିଥ୍ୟା। ଢେଉଟେ ସମୁଦ୍ର, ଢେଉ ସମୁଦ୍ର ସହିତ ଯଦି ଅଛି ସେ ଢେଉ, ସେ ସମୁଦ୍ର, ସମୁଦ୍ର ସହିତ ଯଦି ଢେଉଟା ଅଛି ଢେଉଟା ହିଁ ସମୁଦ୍ର। ଢେଉଟାକୁ ମୁଁ ଅଲଗା ଧରିକି ପଳେଇ ଆସିଲି ସମ୍ବଲପୁର ଡିଷ୍ଟ୍ରିକ୍ଟକୁ, ସେଟା କ'ଣ? ଢେଉଟାକୁ ମୋ ଗୋଟେ ଗାଡ଼ିରେ ବୋହି ଦେଇକିରି ବଢ଼ିଆ ଢେଉଟା, ଆମ ସମ୍ବଲପୁରରେ ବି ଗୋଟେ ଢେଉଟା ଦେଖେଇବି ସମସ୍ତଙ୍କୁ କେମିତି ସୁନ୍ଦର ଢେଉ, ଗୋଟେ ଗାଡ଼ିରେ ପ୍ୟାକିଂ କରିକି ଧରିକି ପଳେଇ ଆସିଲି ସମ୍ବଲପୁର, ସେଟା କ'ଣ? ସମୁଦ୍ର ଗଲା। ଢେଉଟା ଯେତେବେଳେ ସମୁଦ୍ର ସହିତ ଲାଖିକି ଅଛି ସେଇ ଢେଉଟାକୁ ଆମେ କହୁଛୁ ସମୁଦ୍ର। ଢେଉଟାକୁ ଯଦି ସମୁଦ୍ରରୁ ଅଲଗା କରିଦେଲେ ସମୁଦ୍ର ଚାଲିଗଲା, ପାଣି ହେଇଗଲା। ଭଗବାନ ଠିକ ସେୟା, ତମେ ଯେତେବେଳେ କହୁଛ ମୋ ପରିବାର ମିଥ୍ୟା, ପରିବାରକୁ ଯଦି ଭଗବାନଙ୍କର ସାମଗ୍ରିକତା ଭିତରେ ପରିବାରକୁ ଦେଖିଲ ସତ୍ୟ, ସତ୍ୟ ମିଥ୍ୟା ଆଉ କୋଉଠି ନାହିଁ, ସେ ଗୋଟେ ଜାଗାରେ ଅଛି। ଯୋଉ ଜିନିଷକୁ ତମେ ଦେଖୁଛ ସାମଗ୍ରିକତା ସହିତ ଯଦି ଯୋଡ଼ିକିରି ଅନୁଭବ କରୁଛ ତାହେଲେ ସେଟା ସତ୍ୟ। ତାକୁ କାଟିକି ଦେଖୁଛ ମୋର ମୋର ଆଉ ବାକି ସବୁ କ'ଣ ହେଇଗଲେ ମୋର ଯା ଆସି ନାହିଁ, ଅର୍ଥ କାଟିଦେଲ, ମୋ ପରିବାର ଫିଟିକ ହେଲା ଆଉ ବାକି କ'ଣ ହେଲେ ମୋର କିଛି ଯା ଆସି ନାହିଁ, ଅର୍ଥ ବାକିକୁ ଯେତେବେଳେ କାଟିଦେଲ ଦ୍ୟାଟ ବିକମ୍ସ ଫଲସୁଟ। ସମସ୍ତଙ୍କ ଭିତରେ ଦେଇକି ତାକୁ ଦେଖିଲ ସେଟା ସତ୍ୟ, ସେଟା ହେଉଛି ଭଗବାନ। ଭଗବାନ ଅର୍ଥ ହେଉଛି ଯାହା ଅଛି, ଯାହା ଦେଖାଯାଉନି, ଯାହା ହେବାର ଅଛି, ଏ ସବୁକୁ ନେଇକି ଯିଏ ଅନୁଭବ କରିବ, ଏ ସାମଗ୍ରିକ ଚେତନାକୁ ଯିଏ ଅନୁଭବ କରିବ ସେ ଧୂଳି ଭିତରେ ଭଗବାନଙ୍କୁ ଦେଖିବ, ଗୋଟେ ସାମ୍ବଳ ଭିତରେ ଭଗବାନଙ୍କୁ ଦେଖିବ, ଗୋଟେ ଫୁଲ ଭିତରେ ବି ଦେଖିବ। ସେଥିପାଇଁ ମା ଲେଖିଲେ ନୈତିକବାଦୀମାନେ ଭଗବାନଙ୍କୁ ଦେଖିପାରନ୍ତି ନାହିଁ, କାହିଁକି? ତାର ଅର୍ଥ ହେଉଛି ସେମାନେ ଭଲକୁ ବାଛି ଦିଅନ୍ତି, ଖରାପକୁ ଅଲଗା କରିଦିଅନ୍ତି। ନା ନାଇଁ, ନୈତିକବାଦୀମାନେ କ'ଣ କରନ୍ତି? ଏଇଟା ଭଲ ଏଇଟାକୁ ବାହାର କର, ଏଇଟା ଭଲ ଏଇଟା ବାହାର କର। କେଉଁଟାକୁ ବାହାର କରୁଛନ୍ତି ସେମାନେ? ଖରାପକୁ ବାହାର କରୁଛନ୍ତି ନା ଭଗବାନଙ୍କୁ ଅଲଗା କରୁଛନ୍ତି? କୁହନ୍ତୁ ଭଲରେ ବୁଝନ୍ତୁ। ମନେକର ମୁଁ କହିଲି ଏମାନେ ସବୁ ଭଲ, ଏମାନେ ଭଗବାନଙ୍କର ଯନ୍ତ୍ର, ସେମାନେ ଚୋର, ସେ ଏଇ ଡକାୟତ ସବୁ ସେସବୁ ନୁହନ୍ତି। କାହାକୁ ନୁହନ୍ତି କହିଲି ମୁଁ? ହଁ, ଭଗବାନଙ୍କୁ କାଟିଲି। ଭଗବାନଙ୍କୁ ଯଦି କାଟିଲି ତାହେଲେ ଏଇଟା କ'ଣ ହେଲା? ମିଥ୍ୟା। ନୈତିକବାଦୀମାନେ ବି ଭଗବାନଙ୍କୁ ଜାଣିପାରିବେ ନାହିଁ, କାରଣ ସେମାନେ ବିଭାଜନ କରନ୍ତି, ସେମାନେ ବି ଜାଣିପାରନ୍ତିନି, କାରଣ ସେମାନେ ଏ ଯୋଉ ଭଲ ଗୁଣକୁ ଘୃଣା କରନ୍ତି, ସେମାନେ ଅଲଗାରେ ଖରାପ କାମ କରନ୍ତି, ସେମାନେ ବି ଭଗବାନ ଜାଣିପାରନ୍ତିନି। ଯୋଉମାନେ ଭଲକୁ ନେଇକି ବଞ୍ଚନ୍ତି, ଭଲର ଅହଙ୍କାରକୁ ନେଇ ବଞ୍ଚନ୍ତି, ସେମାନେ ମଧ୍ୟ ଭଗବାନ ଜାଣିପାରନ୍ତି ନାହିଁ। ତେଣୁ ଭଗବାନଙ୍କୁ ଜାଣିବାର ଅର୍ଥ ହେଲା ସମସ୍ତଙ୍କୁ ଭଲ ପାଇବା, ସେ ଶତ୍ରୁ ହଉ ମିତ୍ର ହଉ ସେ ଯିଏ ବି ହଉ ମୁଁ ତାକୁ ଭଲ ପାଇବି। ଭଲ ପାଇବାର ଅର୍ଥ ନୁହଁ ଯେ ସେ ଯା କାମ କରୁଛି ମୁଁ ସେ କାମ କରିବି, କିମ୍ବା ତା ସହିତ ମିଶିକି ବଞ୍ଚିବି, ସେଟା ନୁହଁ। ମନେକର ଉଦାହରଣ ସ୍ୱରୂପ ସାପକୁ ମୁଁ ଭଲ ପାଇଲି, ତା ଅର୍ଥ ନୁହଁ ସାପ ସହିତ ମୁଁ ଡାଇନିଂ ହଲରେ ମିଶିକି ଖାଇବି। ଟ୍ରିଟମେଣ୍ଟ ଅଲଗା ଅଲଗା ରହିବ। ଫୁଟବଲକୁ ଭଲ ପାଇଲି, ତା ଅର୍ଥ ନୁହଁ ମୁଣ୍ଡରେ ଧରିକି ବୁଲିବି, କ'ଣ ନା ଫୁଟବଲକୁ ଭଲ ପାଉଛି। ଫୁଟବଲକୁ ଭଲ ପାଇବା ଅର୍ଥ ଗୋଡ଼ରେ ଲାତ ମାରିକି ଖେଳିବା, ସାଇକେଲକୁ ଭଲ ପାଇବା ଅର୍ଥ ନୁହଁ ମୁଣ୍ଡରେ ଲଦିବା ନୁହଁ, ସାଇକେଲ ଉପରେ ଚଢ଼ିକି ଯିବା, ତାକୁ ଭଲ ପାଏ। ଫୁଲକୁ ଭଲ ପାଇବା ଅର୍ଥ ହୁଏତ ମୁଣ୍ଡରେ ପିନ୍ଧିବି କିମ୍ବା ଭଗବାନଙ୍କୁ ଦେବି। ଟ୍ରିଟମେଣ୍ଟ ସବୁ ଅଲଗା ରହିବ, କିନ୍ତୁ କାହା ପ୍ରତି ମୋର ଘୃଣା ଭାବ ରହିବନି। ଏଇ ଅନୁଭବଟି ଜଣଙ୍କର ଆସିଲା, ଏପରିକି ମା ଲେଖିଛନ୍ତି ଜଣକୁ ତମେ ତମକୁ ଯିଏ ହତ୍ୟା କରୁଛି ତା ଭିତରେ ତମେ ଭଗବାନଙ୍କୁ ଦେଖିପାରିବ, ତମେ ଯାହାକୁ ହତ୍ୟା କରୁଛ ତା ଭିତରେ ଭଗବାନ ଦେଖିପାରିବ।
अरे जनक मु हत्या करछ ता भीतर भगवान देखि केमिति हत्या करबी ना भगवान जदि निर्देश दउछन्ति जेमति अर्जुन को निर्देश दउछन्ति के काकु मारिया पे निजर सम्मान व्यक्ति जहाँ से एत भल पाती कह भीष्म को न देखले अर्जुन खाई पारती संपर्क जिते से कौन खांडप्रस्त जाष्म को डाक किए अर्जुन आपन को छाड़ी मुझे कौट खाई आपड़ जब खांडप्रस्त न आस मुझे कमी रही इत्ते से भीष्म बुझे तू जिते डाकिले मुझे कारण मुझे हस्तिनापुर द्वारपाल सदृश मुझे बाहर पार बहुत दि दिन बुझेले मुझे से कांदी कांदी गले इत्ते संपर्क से मारुचं कहीं मार्च ना केवल गोटे कारण श्रीकृष्ण कहते आ कि ना हनुमान पूरा लंका को जाली दौंट रागी की जाली दौंट ना प्रेरणा कर माँ को थे जन पचारे माँ आपन कहते सुइसाइड टा हूँ गोटे खराब जिनस मनुष्य जो सुइसाइड कला से गोटे खराब जिनस किंतु श्रीराम तो निजे सुइसाइड कले ना ताकु आपन कहते सरोजू नदी में विसर्जन हेले अति भल लांगुएज दे कहते किंतु आम इंग्लीश लांगुएज से सुइसाइड पानी भितर बुड़ की मले से केवल मले सहित भक्त मान सब मले एक संगे आस मु मर मो सहित मास सुइसाइड से बची था नन वेलेबल वारंट सहित बोल था तू तो मरिया जाऊ पुणी तो सहित कौन अन्न मरिया जाऊ श्रीराम एवं जाए रिलीज हो न था श्रीराम भी रिलीज हो न था कि हनुमान भी रिलीज हो न था कारण बिल लाडेन हनुमान को भाया कम करनी गोटे कौ बिल कौन वर्ल्ड ट्रेड सेंटर को एबे जाए तक खोजा चलिए ये तो वर्ल्ड ट्रेड सेंटर नो पूरा लंका नगर को बम्बार्डमेंट कर लांगुड़ी एबे जाए सुप्रीम कोर्ट नॉन वेलेबल वारंट रे खोज था ना नहीं माँ को पचरा हो माँ आपन कहते सुइसाइड टा गोटे खराब जिनस भल जिन नुह श्रीराम निजे सुइसाइड कले प्लस सहित शिष्य मान सब सुइसाइड कले माँ उत्तर दौंट फर द सुप्रीम देर इज नो सीन फर द डिवोटीज देर इज नो ग्रेटर सीन देन टू डिजर्वे द सुप्रीम भल भाव बुझे भगवान पाप पुण्य किसी ना से जहा कले पुण्य से मिछ कहले भी सतरे परिणत हो ସେଥିପାଇଁ ଯେତେବେଳେ ଅର୍ଜୁନ ଆଉ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସରିଯାଇଛି ଦୁଇ ଜଣ ଚାଲି ଚାଲି ଯାଉଛନ୍ତି ଶ୍ରୀକୃଷ୍ଣ କହିଲେ ଗୋଟେ ବାଛୁରୀକୁ ଦେଖିକି ଯେ ଅର୍ଜୁନ ବହୁତ ସୁନ୍ଦର ଛେଳିଟେ ଯାଉଛି ଅର୍ଜୁନ କହିଲେ ହଁ ମହାପ୍ରଭୁ ବହୁତ ସୁନ୍ଦର ଛେଳିଟେ ତାପରେ କହିଲେ ନା ମୁଁ ଏଇଟା ଛେଳିଟେ ନାହିଁ ଏଇଟା ହେଉଛି ଗାଈଟେ ନା ହଁ ମହାପ୍ରଭୁ ବହୁତ ସୁନ୍ଦର ଗାଈଟେ ତାପରେ କହିଲେ ଏଇଟା ଗାଈଟେ ନା ଏଇଟା ଗଧଟେ ନା ହଁ ମହାପ୍ରଭୁ ବହୁତ ସୁନ୍ଦର ଗଧଟେ ଶ୍ରୀକୃଷ୍ଣ ଡାକିଦେଲେ କହିଲେ ମୁଁ ଯାହା କହୁଛି ତୁ ତାକୁ ତୋର ରାକ୍ଷି ନାହିଁ ସେ କହିଲେ ଆପଣ ହେଉଛନ୍ତି ମୋ ରାକ୍ଷି ଏ ଆଖି ଯଦି ଆପଣ ଯୋଉ ଯାହା ଦେଖୁଛନ୍ତି ତାହା ଦେଖୁଛି ତାହେଲେ ଏ ଆଖି ଏପ୍ରୁଭ୍ କରି ଓକେ କିନ୍ତୁ ଯୋଉଠି ଫରକ ଆସୁଛି ଆପଣ ଗୋଟେ କଥା କହୁଛନ୍ତି ଆଉ ମୋ ଆଖି ଆଉ ଗୋଟେ କଥା କହୁଛି ତାହେଲେ ୟୁ ଆର୍ ମାଇ ଫାଇନାଲ ଆଇ ଆପଣ ହେଉଛନ୍ତି ମୋର ଫାଇନାଲ ଆଖି କାହିଁକି ନା ଆପଣ ଯଦି ଘୋଡ଼ାକୁ ଗଧ ବୋଲି ଦେଖିଲେ ଘୋଡ଼ାଟା ଗଧ ହେବା ପାଇଁ କେତେ ସମୟ ଲାଗିବ କହନ୍ତୁ ଆପଣ ଯଦି ଘୋଡ଼ାକୁ ଗଧ ବେଳେ ଦେଖିଲେ ମନେକର ଘୋଡ଼ାଟା ଆପଣ ଗଧ ବେଳେ ଦେଖିଲେ ଘୋଡ଼ାଟା ଗଧ ହେବା ପାଇଁ କେତେ ସମୟ ଲାଗିବ ତେଣୁ କୋଉଟା ଫାଇନାଲ ଟ୍ରୁଥ ହେଉଛି ହ୍ୱାଟ ୟୁ ୱାଣ୍ଟ ଆପଣ ଯାହା ଚାହୁଁଛନ୍ତି ତାହା ହେବାକୁ ବାଧ୍ୟ ତେଣୁ ଆପଣ ଯାହା ଚାହୁଁଛନ୍ତି ସେଟା ହେଉଛି ମୋର ଫାଇନାଲ ଆକ୍ସେପ୍ଟାନ୍ସ ତେଣୁ ମା ବି ସେ କଥା କହୁଛନ୍ତି ପରମଙ୍କ ପାଇଁ ବା ଭଗବାନଙ୍କ ପାଇଁ ପାପ ବୋଲି କିଛି ନାହିଁ କାରଣ ସେ ସାମଗ୍ରିକତା ଦୃଷ୍ଟିରୁ ଯୋଉଟା ଠିକ ତାହିଁ କରନ୍ତି ତାଙ୍କ ଚେତନାଟା ହେଉଛି ସାମଗ୍ରିକ ତା ଦୃଷ୍ଟିରୁ ଯୋଉଟା ଦରକାର ସେଇଟା କରନ୍ତି ବାହାରକୁ ମଣିଷ ପାଇଁ ସେଇଟା ହୁଏତ ଭୟଙ୍କର ଲାଗିପାରେ
ଆଉ ଭକ୍ତମାନଙ୍କ ପାଇଁ ସେ କହିଲେ ସବୁଠୁ ବଡ଼ ପାପ ହେଲା ଟୁ ଡିଜର୍ଭ ଦ ସୁପ୍ରିମ୍। ଭଗବାନଙ୍କ ନିର୍ଦ୍ଦେଶ ନ ମାନିକିରି ଚାଲିବା ହେଉଛି ଭଗବାନ ମଣିଷମାନଙ୍କ ପାଇଁ ପାପ, ଆଉ କିଛି ନୁହଁ। ଆମେ ଭାବୁଛୁ ଜଣକୁ ମର୍ଡର କରିଦେଲା ପାପ, ନା, ମର୍ଡର କରିଦେଲା ପାପ ହେଇଥିଲେ ପ୍ରଥମେ ଲିଷ୍ଟରେ ହନୁମାନ ଆସିଥାନ୍ତେ, ପ୍ରଥମ ଲିଷ୍ଟରେ ଅର୍ଜୁନ ଆସିଥାନ୍ତେ। ମର୍ଡର କରିବା ପାପ ନୁହଁ, ମର୍ଡର କାହା ଉଦ୍ଦେଶ୍ୟରେ କରିଛ, କାହା ପ୍ରେରଣାରେ କରିଛ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତମେ ତାକୁ ରାଗିକି ନିଜ ସ୍ୱାର୍ଥ ପାଇଁ କରିଛ, ନା ଦେଶ ପାଇଁ ବୋଲି ପାକିସ୍ତାନର ସୈନିକକୁ ମାରିଛ? ପାକିସ୍ତାନର ସୈନିକକୁ ଯଦି ଆମ ଦେଶର ସୈନିକ ମାରିଲା ସେଇଟା ପାପ କି? କିନ୍ତୁ ଆମର ଲାଙ୍ଗୁଏଜରେ ମର୍ଡର କରିଛି ନା ନାଇଁ? ଜଣକୁ ନାଇଁ, ଦୁଇ ଜଣଙ୍କୁ ନାଇଁ, ଡୋଡା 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 ସମସ୍ତଙ୍କୁ ମର୍ଡର କରିଦେଇଛି। କିନ୍ତୁ କାହିଁକି କଲା? ଦେଶ ପାଇଁ। ଏଇଟା ଯଦି ବୁଝି ହେଇଯିବ ଭଲ ଭାବରେ କଣ କରିଛି ସେଇଟା ମୁଖ୍ୟ ନୁହଁ, କୋଉ ପ୍ରେରଣାରୁ ସେ କରିଛି, କିଏ କହିଛି ତାକୁ, ତାକୁ ସ୍ୱାର୍ଥ କହିଛି, ଅହଙ୍କାର କହିଛି, ନା ନିଃସ୍ୱାର୍ଥପର କାର୍ଯ୍ୟ ପାଇଁ ସେ କରିଛି, ନା ଭଗବାନଙ୍କ ପ୍ରେରଣାକୁ ନେଇ କରିଛି, ଏଇଟାକୁ କୁହାଯିବ ସତ୍ୟ। ତମେ ଯେତେ ସଂସାରରେ ଭଲ କାମ କରିଥାଉ ନା କାହିଁକି, ଭଗବାନ ଦୃଷ୍ଟିରୁ ସେଇଟା ଖରାପ ହେଇଥିବ ଯଦି ତମେ ଅହଙ୍କାରରୁ ନେଇ କରିଥିବ। ବହୁତ ଲୋକ ଭଲ କାମ କରନ୍ତି, ସ୍କୁଲ କରନ୍ତି, ହସ୍ପିଟାଲ କରନ୍ତି, ଗିନିସ୍ ବୁକ୍ରେ ତାଙ୍କ ନାଁ ବି ଚଢ଼ିଯାଏ, କିନ୍ତୁ ଭଗବାନଙ୍କ ଲିଷ୍ଟ ଚଢ଼େନି। କାହିଁକି ଚଢ଼େନି ଜାଣିଛନ୍ତି? ସେ ତା ନାଁ ପାଇଁ କରିପାରେ, ସ୍ୱାର୍ଥ ପାଇଁ କରିପାରେ। ଯେମିତି ମାଙ୍କ ପାଖକୁ ଥରେ ଜଣେ ଆସିଲେ, ବହୁତ କାମ କରିଛନ୍ତି, ଆଶ୍ରମକୁ ବହୁତ ଟଙ୍କା ସେ ଦେଇଛନ୍ତି, ପାଖରେ ବସିଛନ୍ତି, ଓଡ଼ିଶାର ଲୋକ ଜଣେ ପାଖରେ ବସିଛନ୍ତି, ଅନ୍ୟମାନେ ବସିଛନ୍ତି, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ମା ତାଙ୍କୁ ଦେଖିକି କିଛି କହୁନାହାନ୍ତି। ସିଏ କିନ୍ତୁ ଭାବିଥିଲେ ଯାଅ ମତେ ଫାଷ୍ଟ କହିବେ, କାରଣ ମାଙ୍କ କାମରେ ବେଶୀ ସହଯୋଗ କରିଛି, ମତେ ବେଶୀ ବୋଧେ ସେ ମା ଦେଖିକି ପଚାରିବେ କେମିତି ଚାଲିଛି କଣ ଚାଲିଛି ବୋଲି। ମା ମୋଟେ ଦେଖୁନାହାନ୍ତି, କିଛି ପଚାରୁନାହାନ୍ତି। ତାପରେ ସେ ନିଜେ ଆଉ ସହିପାରିଲେନି, କେତେ ସହିବେ କହୁନାହାନ୍ତି, ପେସେନ୍ସ ଗୋଟେ ଅଛି ନା। ମା ମତେ ଭୁଲିଗଲେ କି, ଏତେ କାମ କରିଛି ମତେ ଭୁଲିଗଲେ କି? ମା କହିଲେ ୱାର୍ଲଡ ରେକର୍ଡରେ ଥରେ ରେକର୍ଡିଂ ହୁଏ, ଯେହେତୁ ତୁ ମନେ ରଖିଛୁ ମୋର ମନେ ରଖିବା ଅବଶ୍ୟ ନାହିଁ, ଡବଲ ରେକର୍ଡିଂ ଦରକାର କ'ଣ, ଥରେ ରେକର୍ଡିଂ ହୁଏ, ଯେହେତୁ ତୁ ତୁ ଯାହା ଯାହା କରିଛୁ ସବୁ ମନେ ରଖିଛୁ, ଭଲ କାମ ସବୁ ମନେ ରଖିଛୁ, ଖରାପଟା ଭୁଲି ଯାଇଛୁ, ମୋ ପାଖରେ ଅଛି ସେ ରେକର୍ଡ। ଆମେ ଯେଉଁ ଯେଉଁ କାମ କରୁ ଆମେ ନିଜେ କେତେ ମନେ ରଖିଥାଉ, ଅନ୍ୟମାନେ ଭୁଲିଗଲେ ମୁଁ ଖ୍ରୀଷ୍ଟାବ୍ଦ ସହିତ କହିବି, ଆମକୁ ଦିନ ତ 200 ଟଙ୍କା ଦେଇଥିଲେ ନା, ଆଜ୍ଞା ଦେଇଥିଲେ ନା, ନାଇଁ ସେ ଭୁଲି ଯାଇଥାଇ ପାରେ, କିନ୍ତୁ ତମେ ପୁରା ମନେ ରଖିଥିବ କଣ କାହାକୁ କଣ କଣ କଲ। ତମେ ଯେହେତୁ ମନେ ରଖିଲ ଅସଲ ରେକର୍ଡକୁ ସେଇଟା ଯିବ ନାହିଁ, ତମେ ଯେଉଁଟା ଭୁଲିଯିବ ସେଇଟା ଅଟୋମେଟିକଲି ଅସଲ। ଦ ମୁମେଣ୍ଟ ୟୁ ଫର୍ଗେଟ୍ ହ୍ୱାଟ୍ ୟୁ ଡୁ, ଆଇ ରିମେମ୍ବର। ସେଥିପାଇଁ କୁହାହଉଛି ହ୍ୱାଟ ରାଇଟ୍ ହ୍ୟାଣ୍ଡ ଡଜ୍ ଲେଫ୍ଟ ହ୍ୟାଣ୍ଡ ମଷ୍ଟ ନଟ୍ ନୋ, ହ୍ୱାଟ ଲେଫ୍ଟ ହ୍ୟାଣ୍ଡ ଡଜ୍ ରାଇଟ୍ ହ୍ୟାଣ୍ଡ ମଷ୍ଟ ନଟ୍ ନୋ। ଆମେ ତ ଦେଲା ପରେ ସେତିକିରେ ସନ୍ତୁଷ୍ଟ ନୁହଁ, ସେ ମାର୍ବଲ ପଥରରେ ସେ ପାହାଚ ଉପରେ ସବୁ ଲେଖା ହେଇଥିବ, ତା ଉପରେ ମାରିକି ସମସ୍ତେ ଗଲେ ପୁଣି ସବୁ ତଳକୁ ଆସିଲେ ପଚାରିବେ ମାରିକି ଆସିଲୁ କି ମୋ ନା। ଯେତେ ଦିନ ଯାଏ ୟୁ ରେକଗ୍ନାଇଜ୍ ୟୁଅର୍ ସେଲ୍ଫ, ଏତିକି ମନେ ରଖନ୍ତୁ, ଯେତେ ଦିନ ଯାଏ ଆପଣ ଆପଣଙ୍କୁ ମନେ ରଖିବାରେ ବ୍ୟସ୍ତ, ଭଗବାନ ଆପଣ ମନେ ରଖିବାର ଆବଶ୍ୟକତା ନାହିଁ। ରିପିଟ କାହିଁକି ହେଉଛି ସେଟା, ଦ ମୁମେଣ୍ଟ ୟୁ ଫର୍ଗେଟ୍ ମଦର ରିମେମ୍ବର୍ସ। ଠିକ ଓଲଟା କଥାଟା ମୁଁ କହୁଛି, ମା ଥିବା ସମୟରେ କଲିକତାରୁ ସମସ୍ତେ ମାଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ମାଙ୍କ ଜନ୍ମଦିନରେ ରେଲୱେ ଷ୍ଟେସନରେ ବସିଛନ୍ତି, ମାଙ୍କର ଲୀଳା କଥାବାର୍ତ୍ତା ହେଉଛନ୍ତି ଖୁସିରେ, ଜଣେ ଭିକାରୀ ଭିକ ମାଗିବାକୁ ଆସିଛି, ତାଙ୍କ କଥାରେ ତା ଆଖିରୁ ଲୁହ ଜରି ପଡୁଛି, ତା ସାଇକିକ୍ ଓପନ୍ ହେଇଯାଇଛି, ସରଳ ଲୋକଟେ ଭିକ ମାଗୁଛି ପରିସ୍ଥିତିକୁ ନେଇକି, କିନ୍ତୁ ସାଇକିକ୍ଟା ଓପନ୍ ହେଇଯାଇଛି। ତା ଥାଳିରେ ଯେତେ ଥିଲା ସେମାନଙ୍କୁ ଢାଳିଦେଲା, କହିଲେ ତୁମେ ଯେଉଁ ମା କଥା କହୁଛ ସେ ମାଆକୁ ମୋତେ ଏଇସବୁ ଦେଇଦେବ,
ମୁଁ ତ ଯାଇପାରିବିନି, ପୁରା ଢାଳିଦେଲା। ଚିନ୍ତା କଲାନି ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଖାଇବାକୁ ମିଳିବ କି ନ ମିଳିବ। ଆମେ କେତେ ଚିନ୍ତା କରୁଛୁ, ସବୁ ଆମର ଠିକ୍ଠାକ୍ ସେଟ୍ ହେଲା ପରେ ହଉ ମା ନିଅନ୍ତୁ ଇନ୍ସୁରାନ୍ସ ହେଇଛି ତ, ହଁ ହେଇଛି ଘର ଫର, ହଁ ସବୁ ଠିକ ଅଛି, ହଁ ଏବେ ନିଅନ୍ତୁ। ବଳକା ଜିନିଷ ଯାକ ବିଚରା ଭଗବାନଙ୍କୁ ଆମେ ଦଉଛୁ ନା ନାଇଁ। କିନ୍ତୁ ସେ ଭିକାରୀଟା ଦେଖନ୍ତୁ, ତା ଥାଳିରେ ଯେତେ ଥିଲା ତା ପ୍ରପର୍ଟି ନାହିଁ, କିଛି ନାହିଁ, କୋଉଟା କିଛି ନାହିଁ, କେବଳ ଥାଳିରେ ଯାହା ଅଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ଖାଇବ କି ନାହିଁ ଡାଉଟଫୁଲ, ଢାଳିଦେଲା। ସେ ଯେତେ ଟଙ୍କା ଢାଳିଲା ସେଟା ବଡ ନା ଜଣେ 5 ଲକ୍ଷ ଦେଲା ସେଟା ବଡ? ପୂର୍ଣ୍ଣ ହୃଦୟ ସହିତ ଦେବାଟା ହଉଛି ବଡ। କେତେ ଦେଇଛ ନୁହଁ, କେତେ ହୃଦୟ ସହିତ ଦେଇଛ ସେଟା ହଉଛି ବଡ ବଡ। ସେମାନେ ଧରିକି ଗଲେ, ମାଙ୍କ ପାଖରେ ତ ଡାଇରେକ୍ଟ ମିଶିପାରିବେନି, ମାଙ୍କୁ ଯିଏ ମିଶୁଥିଲେ ନିକଟବର୍ତ୍ତୀ ଥିଲେ ଏମ୍ପି ପଣ୍ଡିତ, ତାଙ୍କୁ ନେଇକି ଦେଲେ। କହିଲେ ଅମୁକ କଲିକତାରେ ଆମେ ବସିଥିଲୁ, ଜଣେ ଭିକାରୀ ତାର ଯେତିକି କଲେକ୍ସନ୍ ଥିଲା ଦେଇଦେଲା, ଆଉ କହିଲା ସେଇ ମାଙ୍କୁ ଦେଇଦିଅ, ଆମେ ଯେଉଁ ମାଙ୍କ ବିଷୟରେ କଥା ହଉଥିଲୁ। ଏମ୍ପି ପଣ୍ଡିତ ସେଟାକୁ ଧରିଲେ ଏବଂ ମାଙ୍କୁ ନେଇକି ଦେଇଦେଲେ। ମା ଏମିତି ଧରିଛନ୍ତି, ସମାଧିସ୍ଥ ଅବସ୍ଥାକୁ ପଳେଇଲେ, ଏମିତି ଧରିକି ତ ପୁରା ଆଉ କଥାବାର୍ତ୍ତା ନାହିଁ, ପୁରା ଏମିତି ପଳେଇଲେ। 10 ମିନିଟ୍ ପରେ ହାତ ଖୋଲି କହୁଛନ୍ତି, ସିଏ ମୋର ଜନ୍ମ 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 ପାଇଁ ସେ ମୋର ହେଇଗଲା, ଜନ୍ମ ଜନ୍ମ ପାଇଁ ସେ ମୋର ହେଇଗଲା। ଏତେ ନିଷ୍ଠା, ଏତେ ଭକ୍ତି ମୁଁ ଅନୁଭବ କରିନଥିଲି, ପୁରା ଭାଇବ୍ରେସନ୍ ସେ ଭିତରେ ଥିଲା। ତେଣୁ ସତ କଥା କହିବାକୁ ଗଲେ ଆମେ ଯେଉଁ ଭଗବାନଙ୍କୁ ଦେଖିପାରୁନୁ ବା ଜାଣିପାରୁନୁ, ତାର କାରଣଟି ହେଉଛି ସତରେ ଆମେ ଚାହୁଁ, ସତରେ ଭଗବାନ ଚାହୁଁ। ଯଦି ବି ଚାହୁଁଛୁ ଲାଷ୍ଟ ଲିଷ୍ଟରେ ରଖୁଛୁ, ଲାଷ୍ଟ ରଖୁଛୁ, ସବୁ ସରିଲା ପରେ ଯାଇକି ଲାଷ୍ଟ, ଠିକ ଓଲଟାଟା ହେବା କଥା, ଏସବୁ ଭୁଲ ନୁହଁ। କିନ୍ତୁ ଆଙ୍କୁ ନେଇକି ସବୁ କିଛି ଦେଖନ୍ତୁ, ସେମ୍ ବାହାରକୁ ଏକା କଥା, ସବୁକୁ ନେଇକି ସିଏ, ତାଙ୍କୁ ନେଇକି ସବୁ କିଛି, ବାହାରକୁ ଏକା କଥା, କାରଣ କିଏ ବି ଏକ୍ସକ୍ଲୁଡ ହେଲେ ନାହିଁ। କିନ୍ତୁ ଫରକ ରହିଲା, ସେ ସେଣ୍ଟରରେ ନାହାନ୍ତି, ସେଣ୍ଟରରେ ଆମ ଇଗୋ ରହିଲା, ଆମ ସ୍ୱାର୍ଥ ରହିଲା, ବାକି ଭଗବାନ ଆମେ ତାଙ୍କୁ ବ୍ୟବହାର କଲୁ, ମୋ ସ୍ୱାର୍ଥ ପାଇଁ ବ୍ୟବହାର କଲି, ମୋ ଅହଙ୍କାର ପାଇଁ ବ୍ୟବହାର କଲି। ଆଉ ଗୋଟେ କ'ଣ ନା, ଭଗବାନ ପାଇଁ ମୁଁ ବ୍ୟବହୃତ ହେଲି, ମୋର ଜିନିଷ ସବୁ ବ୍ୟବହୃତ ହେଲା, ମୁଁ ମୋର ଯାହା କିଛି ବ୍ୟବହୃତ ହେଲା, ଭଗବାନଙ୍କୁ ନ ଜାଣିକି ଉପାୟ ନାହିଁ, ଭଗବାନଙ୍କୁ ନ ଜାଣିବାର ଉପାୟ କିଛି ନାହିଁ, ନିଶ୍ଚୟ ଜାଣିବେ। ତେଣୁ ଭଗବାନ ବୋଲି କିଏ, ଭଗବାନ ବୋଲି କିଏ, ମୁଁ ନା ଆପଣ ନା ଆଉ କିଏ, ସମସ୍ତେ ସମସ୍ତଙ୍କୁ ନେଇକି ଯୋଉ ବିଶ୍ୱ ଗୋଟେ ଅନୁଭବ ଆସିବ, ତା ଭିତରେ ଭଗବାନଙ୍କୁ ଜାଣିହେବ, ତାଙ୍କ ଇଚ୍ଛାଟେ ଜାଣିହେବ, କେତେ କେନ୍ଦ୍ରୀୟ ଇଚ୍ଛା ଅଛି ସେ କେନ୍ଦ୍ରୀୟ ଇଚ୍ଛାଟେ ଜାଣିହେବ। ସେଟା କେମିତି ଆରମ୍ଭ କରିବା ଭଗବାନଙ୍କୁ ଜାଣିବା, ମା ଲେଖିଲେ ଷ୍ଟାର୍ଟ ୱିଥ୍ ଗୁଡ୍ୱିଲ୍ ଫର୍ ଅଲ୍, ସମସ୍ତଙ୍କୁ ନେଇକି ଗୋଟେ ସଦିଚ୍ଛା, ସମସ୍ତଙ୍କୁ, ସେ ଶତ୍ରୁ ହଉ କି ମିତ୍ର, ବିଶେଷ କରି ଶତ୍ରୁ ପ୍ରତି ସେ ସଦିଚ୍ଛା ଆମ ଭିତରେ ଜାଗ୍ରତ ହେଇପାରିଲା, ବି ସିଓର କିଛି ଦିନ ପରେ ତମେ ଭଗବତ ରିଏଲାଇଜେସନ୍ ପାଇବ। ଏଇଟା ଗୋଟେ ପ୍ରାକ୍ଟିସ୍ ସମସ୍ତେ କରିବ। ମିତ୍ରକୁ, ମିତ୍ର ପ୍ରତି ସଦିଚ୍ଛା ତ ସହଜ କଥା, ସେଇଟା ସଦିଚ୍ଛା ନୁହଁ, ସେଥିରେ ସ୍ୱାର୍ଥ ରହିଛି, ମୋର ସେ ଭଲ କରିଛି ତ ମୁଁ ତାର ଭଲ କରୁଛି, ସେଇଟା ସଦିଚ୍ଛା ନୁହଁ। ସଦିଚ୍ଛାଟା ପ୍ରମାଣିତ ହବ ଯେତେବେଳେ ମୋତେ ଜଣେ ସବୁ ପ୍ରକାର ଅସୁବିଧା ସୃଷ୍ଟି କରୁଛି, ତା ପାଇଁ ମୁଁ ଗୋଟେ ସଦିଚ୍ଛାର ପ୍ରାର୍ଥନା କରିପାରିବି କି? କିଏ କରିଥିଲେ କହିଲ? ଯୀଶୁ ଖ୍ରୀଷ୍ଟ, ତାଙ୍କୁ ମାରି ଦିଆଯାଉଛି, ହଁ ନାଇଁ ତାଙ୍କୁ ମାରି ଦିଆଯାଉଛି, ଆମେ ହେଇଥିଲେ କ'ଣ କରିଥାନ୍ତୁ, ପୋଲିସ କେସ୍ କେତେ କ'ଣ? ସେ କହୁଛନ୍ତି ହେ ଭଗବାନ, ସେମାନେ କ'ଣ କରୁଛନ୍ତି ସେମାନେ ଜାଣିନାହାନ୍ତି, ସେମାନେ କ୍ଷମା କର। ଏ ପ୍ରାକ୍ଟିସ୍ଟା କରନ୍ତୁ, କେତେ ହେଇପାରିବ ମୁଁ ଜାଣିନି, ଏତେ ସହଜ ନୁହଁ। ସେ ଯୀଶୁଖ୍ରୀଷ୍ଟଙ୍କ ବେଳେ ପରମ ସେତେ ଉପରକୁ ପଳେଇଯିବ ମୁଁ ବି କହୁନି, ପ୍ରାକ୍ଟିସ୍ ତ କରିପାରିବା।
ଯିଏ ଯାହାକୁ ଆପଣ ମୋଟେ ଭଲ ଲାଗୁନାହାନ୍ତି, ଦେଖିଲେ ମୋ ଖରାପ ଲାଗୁଛି, ତାକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ, ତାକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। କିଛି ଦେଇଦେବେ ନୁହଁ, ଚେତନାରେ ଯୋଉ ବିରକ୍ତି ଆସୁଛି ତାକୁ ମନେ ପକେଇଲେ, ତାକୁ ମନେ ପକେଇଲେ ତା ପ୍ରତି ଗୋଟେ ରାଗ ଲାଗୁଛି, କିମ୍ବା ଓଲଟା ପ୍ରାର୍ଥନା କରୁଛି, ମରିଯାଆନ୍ତା କି, ମୋ ମୋ ବିରୁଦ୍ଧରେ ଯାଉଛି, ଜାଣିନି ସେ କିଏ, ମୁଁ ମାଙ୍କ ଭକ୍ତ ନାଇଁ, ମନେକର ସେ କୋଉଠି ପଡ଼ିଗଲା, ଏଇଟା ହଉଛି ଫାର୍ଷ୍ଟ ଟ୍ରେଲର, ତାପରେ ଅଛି ଆହୁରି ବହୁତ ଜିନିଷ ଅଛି। ଆମର ଯେଉଁମାନେ ଆମ ବିରୋଧରେ ଛିଡ଼ା ହେଉଛନ୍ତି, ଯେଉଁମାନେ ଆମକୁ ଅନ୍ୟାୟ ଆମକୁ କ'ଣ ଆମର ଆମର କ୍ଷତି ପହଞ୍ଚାଉଛନ୍ତି, ସେମାନଙ୍କୁ ତୁମେ ଯଦି ଭଲ ପାଇପାରିବ, ଭଗବାନଙ୍କୁ ପାଇବାର ସହଜ ଉପାୟ। ମୁଁ ବି ଗୋଟେ କାରଣ ଦଉଛି କାହିଁକି ଭଲ ପାଇବ, କାରଣ ହଉଛି ଶତ୍ରୁମାନେ ହଉଛନ୍ତି ପ୍ରକୃତରେ ତୁମର ମିତ୍ର। କେମିତି କହିଲେ, ମିତ୍ର ଆପଣଙ୍କର ଦୁର୍ବଳତା କେବେ ମଧ୍ୟ ଆପଣଙ୍କ ସାମ୍ନାରେ କହିବ ନାହିଁ, କହିବ କି, କହିଲେ କାଲି ସକାଳେ ତମେ ତାକୁ କଟି କରିଦେବ, ନାଇଁ ନାଇଁ କଟି, ମିତ୍ର ସବୁବେଳେ ପ୍ରଶଂସା କରିବା ପାଇଁ ଚେଷ୍ଟା କରିବ। ସରୋଜ ଭାଇଙ୍କଠୁ ଭଲ କିଏ ନାହିଁ, ଅଶୋକ ଭାଇଙ୍କଠୁ ବଢିଆ କିଏ ନାହିଁ, ବୋଲେ ଅଶୋକ ଭାଇ ବି କହିବେ ଆପଣଙ୍କ ଭଳିଆ ଭଳିଆ କିଏ ନାହିଁ, ଦୁଇ ଜଣଙ୍କୁ ବଢେଇ ବଢେଇ ଚାଲିଥିବ ଗୋଟେ ଫଲସୁଟ ଭିତରେ। ଶତ୍ରୁ କ'ଣ କରିବ, ଆପଣଙ୍କର ଦୁର୍ବଳତା ସବୁକୁ ଜଗି ଜଗି ଅବଜର୍ଭ କରିଥିବ ବିନା ପଇସାରେ, ଆପଣ ସ୍ୟାଲେରି ଦେବା ଦରକାର, ଯେଉଁଟାକି ବହୁତ କଷ୍ଟ, ନିଜର ଦୁର୍ବଳତା ଚିହ୍ନିବା ବହୁତ କଷ୍ଟ, ଅନ୍ୟର ଦୁର୍ବଳତା ଚିହ୍ନିବା ସହଜ, ନିଜର ଦୁର୍ବଳତା ଚିହ୍ନିବା ବହୁତ କଷ୍ଟ। ଶତ୍ରୁ କ'ଣ କରେ, ଆମ ତରଫରୁ ସେ ଦିନ ରାତି ଶୁଏନି, ରାତି ଦିନ ରାତି ଦିନ ଶୁଏ ନାହିଁ, ଆମର ଖୁଣ୍ଟି ନାଟି ଡେଟ୍ ସହିତ ଟାଇମ ସହିତ, ଅମକ ଦିନ ତୁ ଏଇଆ କରିଥିଲୁ ନା, ଉପାୟ ନାହିଁ, ସେତେବେଳେ ସେଇଟା କରିଥିବି ନିଶ୍ଚୟ, କାରଣ ସେ ଅବଜର୍ଭ କରିଛି ରାତି ସାରା ଶୋଇନି, ତାର ଏଜେଣ୍ଟ ଲଗେଇଛି, କେତେ କ'ଣ କରିଛି, ବହୁତ ଖର୍ଚ୍ଚ କରିଛି, ବିନା ପଇସାରେ ଯଦି ଆମକୁ ଆମ ଦୁର୍ବଳତା ଜଣେ ଦେଖେଇ ଦେଲା, ଚିହ୍ନେଇ ଦେଲା, ତା ପ୍ରତି କୃତଜ୍ଞ ହବନି, କୃତଜ୍ଞ ହବନି, ୟାଠୁ ବଡ଼ ଲଜିକ୍ କ'ଣ ଅଛି କହନ୍ତୁ। ତେଣୁ ଶତ୍ରୁ ପ୍ରତି କୃତଜ୍ଞ ହେବା ବିନା କାରଣରେ ବି ମୁଁ କହୁନି, ବହୁତ ବଢ଼ିଆ କାରଣ ଅଛି ଶତ୍ରୁ ପ୍ରତି କୃତଜ୍ଞ ହେବା, କାରଣ ସିଏ ଯେତିକି ଆମକୁ ପରିବର୍ତ୍ତନରେ ସାହାଯ୍ୟ କରିପାରିବ, ମିତ୍ର ସେତେ କରିପାରିବ, ମିତ୍ର ଅନ୍ୟ ଦୃଷ୍ଟିରୁ କରିପାରେ, ସେ ଯଦି ଆମ ପାଇଁ ସଦିଚ୍ଛାରେ ପ୍ରାର୍ଥନା କରିବ ଏସବୁ କରିପାରେ, କିନ୍ତୁ ଏଇ ଯେଉଁ ଦୁର୍ବଳତାକୁ ଦେଖେଇବାର ସାମର୍ଥ୍ୟ ମିତ୍ରର ନାହିଁ। ତେଣୁ ଶତ୍ରୁ ହଉ ମିତ୍ର ହଉ, ସମସ୍ତଙ୍କ ପରେ ଯଦି ସଦିଚ୍ଛା ତମ ପୋଷଣ କଲ, ଫିଜିକାଲି ସାହାଯ୍ୟ କଲ କି ନ କଲ ଅଲଗା କଥା, ତାପରେ ଯଦି ପ୍ରେୟାର କଲ, ମାଲିକ ଚନ୍ଦ୍ର ପ୍ରେୟାର ହଉଛି ବେଷ୍ଟ କଣ୍ଟ୍ରିବ୍ୟୁସନ, ମାଷ୍ଟର ଆକ୍ଟର, ଜଣଙ୍କ ପାଇଁ ପ୍ରାର୍ଥନା କରିବା ସିଏ ହୁଏତ ଜାଣିନପାରେ ତା ପାଇଁ ଉପକାର କ'ଣ ହେଉଛି, କିମ୍ବା ତମେ ଜାଣିନପାରେ ତମ ପ୍ରାର୍ଥନା ଯୋଗୁଁ ତାର ଉପକାର ହେଲା, କିନ୍ତୁ ତମ ଅଜାଣତରେ ଦ ବେଷ୍ଟ ଥିଙ୍ଗ ୱିଲ୍ ହାପେନ୍, ବେଷ୍ଟ କଣ୍ଟ୍ରିବ୍ୟୁସନ, ଅନ୍ୟମାନଙ୍କ ପାଇଁ ଯଦି କିଛି ବେଷ୍ଟ କଣ୍ଟ୍ରିବ୍ୟୁସନ କରାଯାଇପାରିବ ସେଇଟା ହେଉଛି ପ୍ରେୟାର। ମୁଁ ଗୋଟେ ଉଦାହରଣ ଦେଉଛି ପ୍ରେୟାରରେ, ଥରେ କ'ଣ ହେଇଛି, ଏଇଟା ବାହାରିଥିଲା ଆମେରିକାନ ଜର୍ନାଲରେ, ଜଣେ ଡାକ୍ତର ସିଏ ଏ ଯେଉଁ ଡିସ୍କଭରି ଚ୍ୟାନେଲର ଯେଉଁ ଜଙ୍ଗଲରେ ବୁଲନ୍ତି ସେମାନଙ୍କ ପାଇଁ ଜଣେ ଡାକ୍ତର ଫିକ୍ସ ହେଇଛନ୍ତି, ସେ ଜଙ୍ଗଲ ଭିତରକୁ ଯାଇକି ଜଙ୍ଗଲ ଭିତରେ ସେମାନଙ୍କୁ ପ୍ଲସ୍ ଜଙ୍ଗଲୀମାନଙ୍କୁ ଟ୍ରିଟମେଣ୍ଟ କରିବେ, କେଉଁଦିନ କେଉଁ ଜଙ୍ଗଲ ଭିତରେ ଯିବେ କାହାକୁ ଟ୍ରିଟମେଣ୍ଟ କରିବେ। ସେଦିନ ଯାଇଛନ୍ତି, ଟ୍ରିଟମେଣ୍ଟ କରିକି ଫେରି ଆସୁଛନ୍ତି, ଦେଖିଲା ବେଳକୁ କେତେ ଜଣ, ଅଠର ଜଣ ସେନ୍ସଲେସ୍ ହେଇ ପଡ଼ିଛନ୍ତି ଗୋଟେ ଜାଗାରେ, ଇଏ ତାଙ୍କୁ ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ କଲା ପରେ ସେମାନେ ଯେତେବେଳେ ସେନ୍ସ ତାଙ୍କର ଆସିଗଲା ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆପଣ ଆମକୁ ରକ୍ଷା କଲେ ନା କ'ଣ ହେଲା, ନା ଆମେ ଆପଣଙ୍କୁ ମାରିବାକୁ ଯାଇଥିଲୁ, ଏ ତିନି ଚାରିଜଣ ସେନ୍ସଲେସ୍ ହେଇ ପଡ଼ିଯାଇଛନ୍ତି, ଆପଣଙ୍କୁ ଆମେ ମାରିବାକୁ ଯାଇଥିଲୁ, ଚକା ଫଙ୍କା ଝଡ଼ିବା ପାଇଁ ଯାଇଥିଲୁ, କିନ୍ତୁ ଆପଣଙ୍କ ଚାରିଆଡ଼େ 18 ଜଣ ବଡିଗାର୍ଡ ଛିଡ଼ା ହେଇଥିଲେ, ଫୁଲ୍ ଅସ୍ତ୍ରଶସ୍ତ୍ର ଧରିକି ଛିଡ଼ା ହେଇଥିଲେ, ଆମେ ଡରିକିରି ଅତଚ୍ଛାରେ ଦୌଡ଼ୁଛୁ, ଏଠି ସେନ୍ସଲେସ୍ ହେଇ ପଡ଼ୁଛୁ, ଇଏ କିଛି ବୁଝିପାରିଲାନି, କହିଲେ 18 ଜଣ ବଡିଗାର୍ଡ ମୋର କ'ଣ, ମୁଁ ତ ଏକା ଆସିଛି, 18 ଜଣ ବଡିଗାର୍ଡ କ'ଣ, ପୁଣି ଅସ୍ତ୍ରଶସ୍ତ୍ର ଧରିକି କ'ଣ, ନା ତମେ କ'ଣ ସେନ୍ସଲେସ୍ ହେଇଛ, ଦେଖୁନା ଆମେ ସେନ୍ସଲେସ୍ ହେଇ ପଡ଼ୁଛୁ, 4 ଜଣ ଯାକ କହିଲେ,
କହିଲେ କଣ ହେଇଥିବ କଣ ନାଇକି ପଳେଇଲେ। ରବିବାର ଦିନ ଯେତେବେଳେ ଚର୍ଚ୍ଚକୁ ଗଲେ, ଚର୍ଚ୍ଚରେ ତାଙ୍କ ସାଙ୍ଗମାନଙ୍କୁ ଏକଥାଟା କହିଲେ ଯେ ଏମିତି ଯାଇଥିଲି ଆଉ ଚାରି ଜଣଙ୍କୁ ମୁଁ ଯେତେବେଳେ ସେନ୍ସଲେସ୍ ଅବସ୍ଥାରେ ଥିଲି ତାଙ୍କୁ ଟ୍ରିଟମେଣ୍ଟ କଲି, ସେମାନେ ମୋତେ କହିଲେ 18 ଜଣ ବଡିଗାର୍ଡ଼ ମୋ ଚାରିଆଡ଼େ ଥିଲେ। ଏମାନେ କହିଲେ ତୁମେ ଯେଉଁଦିନ ସେଦିନ ଗଲ ଏମାନେ 18 ଜଣ ଥିଲେ ସାଙ୍ଗ, 18 ଜଣ ବସିକି ପ୍ରେୟାର କରିଛନ୍ତି ଏହାର ମଙ୍ଗଳ ପାଇଁ। କାହା ପାଇଁ? ଡାକ୍ତରଙ୍କର, ଡାକ୍ତରଙ୍କର ମଙ୍ଗଳ ପାଇଁ 18 ଜଣ ବସିକି ପ୍ରେୟାର କରିଛନ୍ତି। ସେ ପ୍ରେୟାର ସବୁ ଗୋଟେ ଗୋଟେ ବଡିଗାର୍ଡ଼ ଭଳି ତାଙ୍କୁ ସୁରକ୍ଷା ଦେଲା। ତେଣୁ ଦ ବେଷ୍ଟ କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କ ପାଇଁ କରିପାରିବେ ଯେଉଁଟାକି ମୁନି ଋଷିମାନଙ୍କର ଥିଲା। ସେମାନେ ଯେତେବେଳେ ପ୍ରାର୍ଥନା କରୁଥିଲେ କ'ଣ ପ୍ରାର୍ଥନା କରୁଥିଲେ କହିଲେ? ମୋ ପୁଅର ଚାକିରି ହେଇଯାଉ, ମୋ ଝିଅର ବାହାଘର ହେଇଯାଉ, ଏଇଟା କରୁଥିଲେ କି? ତାଙ୍କର ବି ଫ୍ୟାମିଲି ଥିଲେ, ତାଙ୍କ ପ୍ରାର୍ଥନା ଥିଲା ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟ। ଆମର ନାହିଁ। ମୁଁ ପଚାରୁଛି ତମେ କ'ଣ ପ୍ରାର୍ଥନା କରୁଛ ସମସ୍ତଙ୍କ ପାଇଁ? ସମସ୍ତଙ୍କ ପାଇଁ କଲାବେଳକୁ ସମୟ କାହିଁ ଭାଇ? ପୁଅ ଝିଅ ମୋର ଚାକିରି ତାର ପ୍ରମୋସନ ଏତିକି କଲାବେଳକୁ ଭଗବାନ ରାଗିଗଲେଣି, ଆହୁରି ସମସ୍ତଙ୍କ ପାଇଁ କଲାବେଳକୁ ବିରକ୍ତ ହେଇଯିବେ। ଆରେ ଆମେ ଏତିକି ଜାଣିପାରୁନୁ ଯେ ସମସ୍ତଙ୍କୁ ଯେ ପାଇଁ ଯଦି ପ୍ରାର୍ଥନା କରୁଛୁ ଅଟୋମେଟିକାଲି ସେ ଭିତରେ ମୋ ପୁଅ ରହିଲା, ମୋ ଝିଅ ରହିଲା, ମୁଁ ରହିଲି। ସମସ୍ତଙ୍କ ପ୍ରାର୍ଥନା ଭିତରେ ଅଟୋମେଟିକାଲି ମୁଁ ରହିଲି, ମୋ ଝିଅ ରହିଲା, ସମସ୍ତେ ରହିଲେ। ଆଉ ତାରି ମାଧ୍ୟମରେ ଭଗବତ ଦର୍ଶନ ନିଶ୍ଚୟ ହବ। ଯେଉଁଠି ସାମଗ୍ରିକତା ରହିଛି ସେ ଭିତରେ ଭଗବତ ଦର୍ଶନ ନିଶ୍ଚୟ ଆସିବ। ଯେତିନ ଯେ ମୁଁ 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 ମୋର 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 ମୁଁ ଥିଲେ ମୋତେ ପାଇବୁନି ବୋଲି କିଏ କହିଥିଲେ? ଶ୍ରୀକୃଷ୍ଣ କହିଥିଲେ ମୁଁ ଥିଲେ ମୋତେ ପାଇବୁନି, ଅହଙ୍କାର ଥିଲେ ମୋତେ ଅର୍ଥ ଭଗବାନ ପାଇବୁନି। ଏଇ ଚେତନାଟା ଖାଲି ଚେଞ୍ଜ କରିବା ଦରକାର। ଆପଣ ମନ୍ଦିରକୁ ଯାଆନ୍ତୁ କି କେଉଁଠିକୁ ଯାଆନ୍ତୁ, ଯଦି ମୁଁକୁ ନେଇକି ଯାଉଥିବେ ମନ୍ଦିରରେ ଭଗବାନ ଦେଖିପାରିବେନି, ଆଉ ମୁଁ ଯଦି ନାହିଁ ଟଏଲେଟ୍ରେ ବି ଭଗବାନ ଦେଖିପାରିବେ ନା? ନାଇଁ, ଟଏଲେଟ୍ଟା ଆପଣଙ୍କ ପାଇଁ ମନ୍ଦିର ହେଇଯିବ ଯଦି ନିଜକୁ ନେଇକି ଜୀବନ ବଞ୍ଚିବେ ନାହିଁ। ମନ୍ଦିରଟା ମଧ୍ୟ ଟଏଲେଟ୍ ହେଇଯିବ ଯଦି ମୁଁକୁ ନେଇକି ସେଠି ଖାଲି ବସିଥିବେ, ମୁଁକୁ ନେଇକି ବସିଥିବେ। ଏ ମୁଁଟା ହେଉଛି ପ୍ରୋବ୍ଲେମ୍, ଆଉ କିଛି ନୁହଁ। ମୁଁ ଥିଲେ ମା ନୁହଁ, ମା ନାହାନ୍ତି, ମା ଥିଲେ ମୁଁ ନାହିଁ। ଏଇଟା ଭଲ ଭାବରେ ବୁଝନ୍ତୁ, ଏତିକି ଖାଲି ପ୍ରାକ୍ଟିସ୍ କର, ପ୍ରମାଣ ସବୁ ଆପେ ଆପେ ଘରକୁ ଆସିବ। ଭଗବାନ କିଏ, ସେ ଆମ କ'ଣ ପାଇଁ କାମ ଦେଇଛନ୍ତି, ସେ କ'ଣ, ଏ ସବୁ ଜିନିଷ ଆପଣଙ୍କ ପାଖରେ ଖୋଲି ହେଇଯିବ ପୁରା। ଏଇ ଜିନିଷଟା ଆମେ ଭୁଲି ଯାଇଛୁ। ଭାରତୀୟମାନଙ୍କର ଏଇ ଗୁଣଟା ଥିଲା, ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ ଇଣ୍ଡିଆନ୍ସ ନେଭର ଲିଭ୍ ଫର ଦେମ୍ସେଲ୍ଭସ୍, ଦେ ଲିଭ୍ ଫର ଦ କ୍ରିଏସନ୍ ଆଣ୍ଡ ଫର ଦ ଡିଭାଇନ୍। ଭାରତୀୟମାନଙ୍କର ଗୁଣ, ଆର୍ଯ୍ୟମାନଙ୍କର ଗୁଣ ହେଲା ସେମାନେ କେବେ ନିଜ ପାଇଁ ବଞ୍ଚିନାହାନ୍ତି, ସେମାନେ ବଞ୍ଚିଛନ୍ତି ସମଗ୍ର ସୃଷ୍ଟିର ମଙ୍ଗଳ ପାଇଁ, ଏବଂ ସେମାନେ ବଞ୍ଚିଛନ୍ତି ଭଗବାନଙ୍କ ଇଚ୍ଛାକୁ ସାକାର କରିବା ପାଇଁ। ଭାରତୀୟର ଡେଫିନେସନ୍, ସେ ଡେଫିନେସନ୍ ହିସାବରେ ଆମେ ଭାରତୀୟ ହେଇକି ଅଛୁ କି ନା ଡାଉଟଫୁଲ୍ ନାହିଁ? ହଁ, ଭାରତୀୟ ବୋଲି କହିପାରିବା? ଆମେ ଲେଖିଦେଉଛୁ ସାର୍ଟିଫିକେଟ୍ରେ ନ୍ୟାସନାଲିଟି ଇଣ୍ଡିଆନ୍, ସରି ଇଣ୍ଡିଆନ୍ର ଗୁଣ ହେଉଛି ଦୋଜ୍ ହୁ ଲିଭ୍ ଫର୍ ଦ କ୍ରିଏସନ୍, ସମଗ୍ର ସୃଷ୍ଟି ପାଇଁ ଯିଏ ବଞ୍ଚେ, ସମସ୍ତ ସୃଷ୍ଟିର ମଙ୍ଗଳ ପାଇଁ ଯିଏ ବଞ୍ଚେ। ଦୋଜ୍ ହୁ ଲିଭ୍ ଫର୍ ଦ ଡିଭାଇନ୍, ଭଗବାନଙ୍କ ଇଚ୍ଛାକୁ ସାକାର କରିବା ପାଇଁ ସେ ନିଜର ବଳିଦାନ ଦେଇପାରେ, ସିଏ ହେଉଛି ପ୍ରକୃତ ଭାରତୀୟ। ବର୍ତ୍ତମାନ ଆମମାନଙ୍କୁ ଜଣ୍ଡିସ୍ ହେଇଯାଇଛି, ଆମେ ଭାରତୀୟ କିନ୍ତୁ ଜଣ୍ଡିସ୍ ହେଇଯାଇଛି। ଜଣ୍ଡିସ୍ ହେଲେ କ'ଣ ହୁଏ ଜାଣିଛନ୍ତି? ଯେଉଁଟା ଖାଇବା ଉଚିତ ଖାଇବାକୁ ଇଚ୍ଛା ହେବନି, ଯେଉଁଟା ନ ଖାଇବା ଉଚିତ ସେଟା ଖାଇବାକୁ ଇଚ୍ଛା ହେବ। ସେମିତି ଆମର ଯେଉଁଟା କରିବା କଥା ଆମକୁ ଭଲ ଲାଗୁନି, ଯେଉଁଟା ନ କରିବା କଥା ବଢ଼ିଆ, ମାନେ ଫୁଲ୍ ରସ୍। ଅନୁଚିତ କାର୍ଯ୍ୟରେ ଦେଖିବେ ଗହଳି କେତେ, ଉଚିତ କାର୍ଯ୍ୟରେ ଏବେ ଆସିଲେ ଘଣ୍ଟାଟେ ହେଇଗଲାଣି, ଅନୁଚିତ କାର୍ଯ୍ୟରେ ଫୁଲ୍ ରସ୍, କାରଣ ଆମକୁ ଇଏ ଧରିଦେଇଛି, ଜଣ୍ଡିସ୍ ହେଇଯାଇଛି। ଭାରତୀୟମାନେ ଆମେ ଭାରତରେ ଜନ୍ମ ହେଇଛୁ କିନ୍ତୁ ସେ ପ୍ରେରଣା ଆମର ଚାଲିଯାଇଛି। ବର୍ତ୍ତମାନ ଟ୍ରିଟମେଣ୍ଟ ହେବା, ପୁଣି ସେ ଗୁଣ ସବୁକୁ ପ୍ରାପ୍ତ କରିବା, ସେ ଗୁଣ ପ୍ରାପ୍ତ ହଉ ହଉ ଭଗବାନଙ୍କୁ ରିଏଲାଇଜ୍ କରିବା। ଭଗବାନଙ୍କୁ ରିଏଲାଇଜ୍ କରିବାର ଯେଉଁ ପ୍ରକ୍ରିୟାଟି ଆରମ୍ଭ ହେଇଯିବ ଆମ ଭିତରେ,
ନିଃସ୍ୱାର୍ଥପର ନିରହଙ୍କାର। ସେଥିପାଇଁ ମାଆଙ୍କୁ ଜଣେ ପଚାରିଲେ, ପାଠଚକ୍ର ମେମ୍ବର ଜଣେ, ମା ଆମେ ଦୈନନ୍ଦିନ ମିନିମମ୍ କ'ଣ କ'ଣ କରିବୁ, ମିନିମମ୍ ଆମେ କେଉଁ କେଉଁ କାର୍ଯ୍ୟ ସବୁ କରିବୁ, ମା କହିଲେ ଯେ ଅନସେଲ୍ଫିସ୍ ଆଣ୍ଡ ଅନଇଗୋଷ୍ଠିକ ୱାର୍କ ଫର୍ ୱାନ୍ ଆୱାର୍, ଅନସେଲ୍ଫିସ୍ ଆଣ୍ଡ ଅନଇଗୋଷ୍ଠିକ ୱାର୍କ ଫର୍ ୱାନ୍ ଆୱାର୍, ନିଃସ୍ୱାର୍ଥପର ଏବଂ ନିରହଙ୍କାର କାର୍ଯ୍ୟ ଦିନକୁ ଗୋଟେ ଘଣ୍ଟା ଏକ। ଦ୍ୱିତୀୟଟା ହେଲା, ତମେ ପୃଥିବୀ କାହିଁକି ଆସିଛ ସେଟା ଜାଣିବା ପାଇଁ ନିରବରେ କିଛି ସମୟ ଏକାଗ୍ର ହବ। ତମ କାମ କ'ଣ ପୃଥିବୀରେ? ତୃତୀୟଟି ହେଲା, ଇଏ ସମଗ୍ର ସୃଷ୍ଟିର ରହସ୍ୟ କ'ଣ, କିଏ ଏ ପଛରେ କିଏ ଅଛନ୍ତି ଯିଏ ସବୁକିଛିକୁ ପରିଚାଳିତ କରୁଛନ୍ତି? ଏ ତିନୋଟି ଜିନିଷ ସମସ୍ତେ ପ୍ରତ୍ୟେକ ଦିନ କନସେନ୍ଟ୍ରେଟ୍ କରିବେ। ଗୋଟିଏ ଘଣ୍ଟା ଯେଉଁଠି ସ୍ୱାର୍ଥ ନଥିବ, ଯେଉଁଠି ଅହଙ୍କାର ନଥିବ, ସ୍ୱାର୍ଥ ନଥିବା କାମ ବହୁତ ଜଣ କରନ୍ତି, ଅହଙ୍କାର ନଥିବା କାମଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ନିଃସ୍ୱାର୍ଥପର କାମ ବହୁତ ଜଣ କରନ୍ତି, କିନ୍ତୁ ଅହଙ୍କାର ଅର୍ଥ ମୁଁ କଲି, ମୁଁ ଥିଲି ବୋଲି ହେଲା, ଏଇଠୁ ମୁକ୍ତ ହେବା ବଡ଼ କଷ୍ଟ। ନିରହଙ୍କାର କାମ, ତାପରେ ନିଜକୁ ଖୋଜିବେ, ନିଜେ କାହିଁକି ଆସିଛନ୍ତି, ଆଉ ଏ ସମଗ୍ର ସୃଷ୍ଟିର କେନ୍ଦ୍ରବିନ୍ଦୁ, ରହସ୍ୟର କେନ୍ଦ୍ରବିନ୍ଦୁ କ'ଣ, ଯାହାକୁ ନେଇକି ସବୁ କିଛି ଚାଲିଛି ସେ କିଏ, ତାଙ୍କ ବିଷୟରେ କିଛି ସମୟ ଏକାଗ୍ର। ଏହାରି ମାଧ୍ୟମରେ ଭଗବାନଙ୍କୁ ଆପଣ ଜାଣିବେ, ଜାଣିଲା ପରେ ଚିହ୍ନିବା ଅସୁବିଧା ନୁହଁ। ଏମାନଙ୍କର ଧଳା ଆଉ କଳା ଦେଖିଲି ଡିଫରେଣ୍ଟ ଜାଣି ହେଉଛି ନା ନାହିଁ, ନା ଡାଉଟ୍ ଲାଗୁଛି? ଆହୁରି କ୍ଲିଅର ସେସବୁ ଭଗବାନ ଥରେ ଜାଣିବେ, ଏତେ କ୍ଲିଅର ଡାଉଟ୍ ଆସିବ ନାହିଁ। ତେଣୁ ଏଇ ପ୍ରାକ୍ଟିସ୍ ସବୁ ଆମେ କରିବା, ଏଠି ଯେଉଁ ସ୍କୁଲ ହବ କି ପାଠଚକ୍ର ହବ, ସେଇଥିପାଇଁ ପିଲାମାନେ ସାନବେଳେ ଏସବୁ ଜିନିଷ ଶିଖିବେ। ଆମେ ବଡ଼ ହେଲା ପରେ ଶିଖୁଛୁ, ରିଟାୟାରମେଣ୍ଟ ହେଲା ପରେ ଶିଖୁଛୁ, ସେତେବେଳେ କିଛି କରିବାର ପ୍ରାୟ ନାହିଁ। ସାନବେଳୁ ପିଲାମାନେ ଏ କଥା ଶିଖିବେ, ନିଃସ୍ୱାର୍ଥପର ଭାବରେ ବଞ୍ଚିବା ପାଇଁ ଶିଖିବେ। ଆମେ ତ ପିଲାମାନଙ୍କୁ ସାନବେଳୁ ସ୍ୱାର୍ଥପର ହେବା ପାଇଁ ଶିଖାଉଛୁ। ପିଲାଟା ସ୍କୁଲକୁ ଆସୁଛି, ତା ଭିତରେ ନିଃସ୍ୱାର୍ଥପର ଭାବ ରହିଛି, ସାନବେଳୁ ଥାଏ ସେ, ତାର ଯଦି ଖାଇବା ଜିନିଷ କାହାକୁ ଦେଇଦେଲା, ତାର କଲମଟା ନେଇକି ଯଦି କାହାକୁ ଦେଇଦେଲା, ତା ମା ତାକୁ ଗେଲ କରିବ ନା ବାଡ଼େଇବ? ଆଉ କେବେ ମଣିଷ ହବୁ? ଆଜି ପେନ୍ ଦେଇଦେଉଛୁ, କାଲି କ'ଣ ଦେଇଦେଉଛୁ, ତୁ କେମିତି ମଣିଷ ହବୁ? ସେ ଭାବିଲା ଦେଇଦେବାଟା ହଉଛି ଅମଣିଷତ, ତାର ଦିନ କ'ଣ କରିବ, ତା ସାଙ୍ଗ ମାରିକି ପଳେଇ ଆସିବ, ମା ପାଖରେ ଛିଡ଼ା ହେଇଯିବ ବାପା, ସେ ବି କହିବେ ଯାହା ହଉ ଏବେଠୁ ଶିଖିଲୁଣି, ବଡ଼ ହେଲେ କରପ୍ସନ୍ କରିପାରିବୁ, ଏବେଠୁ ନେବା ଶିଖିଲୁଣି ମାନେ ଆଉ କ'ଣ, ଆମ ପିଲା ବଢ଼ିଆ। ପିଲାମାନଙ୍କ ଭିତରେ ନିଃସ୍ୱାର୍ଥପରତା, ନିରହଙ୍କାର କାର୍ଯ୍ୟ ଅର୍ଥ କାର୍ଯ୍ୟ କରିବାର ଆନନ୍ଦ, କାର୍ଯ୍ୟକୁ ନେଇକି ପୁରସ୍କାରର ଆନନ୍ଦ, ନିରହଙ୍କାର ଅହଙ୍କାର। କାର୍ଯ୍ୟ କାହିଁ କରୁଛୁ ନା, କାର୍ଯ୍ୟ ନ କରିକି ମୁଁ ରହିପାରିବିନି, କାର୍ଯ୍ୟରେ ଆନନ୍ଦ ପିଲାଙ୍କ ଭିତରେ ଅଛି ସେଇଟା, କିନ୍ତୁ ତାକୁ ଆମେ କହିଦେଉଛୁ ତୁ ଏତେ କାର୍ଯ୍ୟ କଲୁ ଫାଷ୍ଟ ହେଲୁ କି ନାହିଁ, ସିଏ ରିଲେକ୍ଟ କରୁଛି କାର୍ଯ୍ୟକୁ, ସେ କହୁଛି କାର୍ଯ୍ୟର କିଛି ମୂଲ୍ୟ ନାହିଁ ଯଦି କିଛି ପାଇଲି ନାହିଁ, ଆର୍ଟିଫିସିଆଲିଟି ଆରମ୍ଭ ହେଲା। ସେ ପ୍ରଥମେ କରୁଥିଲା ଜୟ ଅଫ୍ ୱାର୍କିଂ, ତାକୁ ଯେକୌଣସି କାମ ଦିଏ ଖୁସିରେ କରିବ, ଘଣ୍ଟାଟି କଲି ବୋଲି ଆପଣଙ୍କୁ ପଇସା ମାଗୁଛି କି? ଆପଣଙ୍କ ପିଲା ଯେତେବେଳେ ବାହାରେ ଗୋଟେ ଇଟାକୁ ନେଇକି ଇଟା ଯୋଡ଼ିକିରି ଗୋଟେ ସୁନ୍ଦର କ'ଣ କ'ଣ ଗୋଟେ ତିଆରି କଲା, ଆସିକି ଆପଣ କହୁଛି ମୁଁ ଘଣ୍ଟାଟେ କାମ କଲି ମୋତେ 5 ଟଙ୍କା ଦିଅ? ଆମେ ଯେମିତି କହୁଛୁ 5 ମିନିଟ୍ କଲେ ଓଟି ପୁଣି ଆମକୁ, କାହିଁକି କାର୍ଯ୍ୟର ଆନନ୍ଦ ମୋଟେ ନାହିଁ ଆମ ଭିତରେ। ଯୋଉଠି ପୁରସ୍କାର ସେଠି ଆନନ୍ଦ ଚାଲିଗଲା, ପୁରସ୍କାର କିଛି ପ୍ରଶ୍ନ ଉଠୁନି, କରିବାର ଆନନ୍ଦ ପିଲା ଭିତରେ ଅଛି, ତାକୁ ଜାଗ୍ରତ କରା। କିନ୍ତୁ ପିଲାମାନେ ବାପା ମାମାନେ ସବୁବେଳେ ପଚାରିବେ ତୁ ପିଲା କହୁ ସ୍କୁଲରେ କ'ଣ କରୁଛୁ, କେବେ ତ କିଛି ପ୍ରାଇଜ୍ ଆଣିନୁ, ଆମ ଘରେ କିଛି କପ୍ ନାହିଁ, କପ୍ ନାହିଁ ଅର୍ଥ ବଢ଼ିଆ, ସେ କାର୍ଯ୍ୟର ଆନନ୍ଦ ପାଉଛି, ଯୋଉଦିନ କପ୍ ପଛରେ ଗୋଡ଼େଇଲା ଆନନ୍ଦ ତାର ଚାଲିଗଲା। ସେଥିପାଇଁ ଆମ ସ୍କୁଲରେ କମ୍ପିଟିସନ, ପ୍ରାଇଜ୍ ଏସବୁକୁ ଡିସ୍କରେଜ୍ କରାଯାଉଛି, କାହିଁକି ନା ପିଲା ଭିତରେ ସ୍ୱତଃ ଦେଇଦେବାର ଆନନ୍ଦ, ନିଃସ୍ୱାର୍ଥପରତାର ଆନନ୍ଦ, ନିରହଙ୍କାରତାର ଆନନ୍ଦ ତା ଭିତରେ ଯେ ଜାଗ୍ରତ ହେଲା, ସେ ଭଗବାନଙ୍କୁ ନେଇକି ତା ଜୀବନଯାତ୍ରା ଆରମ୍ଭ କରିବ। ଚାକିରି ମିଳିଲେ କେତେ, ନ ମିଳିଲେ କେତେ, ଯଦି ଭଗବାନ ତା ସାଙ୍ଗରେ ଅଛନ୍ତି,
ଯଦି ମୋ ସାଙ୍ଗରେ ଭଗବାନ ଅଛନ୍ତି, ମୋର ଚାକିରି ମିଳିଲେ କେତେ ନ ମିଳିଲେ କେତେ କହନ୍ତୁ, ଜୀବନକୁ ମୁଁ ସମ୍ମୁଖୀନ ହେଇପାରିବି ନା ନାହିଁ? କିନ୍ତୁ ଆମେ କଣ କହୁଛୁ, ଭଗବାନ ଥାନ୍ତୁ କି ନଥାନ୍ତୁ ଚାକିରିଟା ମିନିମମ୍ ମିଳିଯାଉ ନା ନାହିଁ? ଆମର ଠିକ ଓଲଟା ସବୁ, ଭଗବାନ ଥାନ୍ତୁ ନାହିଁ ସେଇଟା ମିଳିଯିବ, ପରେ ମିଳିଯିବ, କିଛି ଅସୁବିଧା ନାହିଁ, କିନ୍ତୁ ଚାକିରିଟା ମିଳିବନି, ଏଜ୍ ଲିମିଟ୍ କ୍ରସ୍ କଲେ ଚାକିରି ମିଳିବନି, ସେଇ ଅନେକ ଜିନିଷ ମଣିଷ ସାଧାରଣ ଜିନିଷ ଓଲଟା ଜିନିଷରେ ବଞ୍ଚୁଛି। ଆମ ସ୍କୁଲର ଆମର ଯେଉଁ ଅନୁଷ୍ଠାନର ଲକ୍ଷ୍ୟ ହବ ଯେ ଭଗବାନଙ୍କୁ ନେଇକି ସେ ସାନ ବେଳୁ କେମିତି ବଞ୍ଚିବ, ଆଉ ଯଦି ଭଗବାନଙ୍କୁ ନେଇକି ଯଦି ବଞ୍ଚିବା ଆରମ୍ଭ କଲା ତା ଜୀବନରେ କିଛି ଅସୁବିଧା ନାହିଁ, ଅସୁବିଧା ହେଲେ ବି ସମ୍ମୁଖୀନ ହେଇଯିବ। ମା ପ୍ରହ୍ଲାଦରୁ ଉଦାହରଣ ଦେଇଛନ୍ତି, ମା ନିଜେ ଦେଇଛନ୍ତି, ପିଲାମାନେ ବୁଝେଇଛନ୍ତି, ଆମେ ତମେ ଏଠି ସବୁ ପାଠ ପଢୁଛ ପ୍ରହ୍ଲାଦ ପରି ହେବା ପାଇଁ। ପ୍ରହ୍ଲାଦ ପରି ହେବା ପାଇଁ ଅର୍ଥ ଭଗବାନଙ୍କୁ ନେଇକି ବଞ୍ଚିବା ପାଇଁ। ଭଗବାନଙ୍କୁ ନେଇକି ବଞ୍ଚିଲା ପରେ ତାର ଅସୁବିଧା ଦୂର ହେଲା କି? ଅସୁବିଧା ଦୂର ହେଇନି, କିନ୍ତୁ ବିଜୟ ହେଲା କି ନାହିଁ? ବିଜୟ ସୁନିଶ୍ଚିତ, ଅସୁବିଧା ହବ, ଅସୁବିଧା ମାଧ୍ୟମରେ ତମେ ଗଢ଼ି ହବ। ସେଥିପାଇଁ ପିଲାକୁ ଆମେ କହିବାନି ସେ ଅସୁବିଧା ସମ୍ମୁଖୀନ ହବନି, ସେ ଅସୁବିଧା ସମ୍ମୁଖୀନ ହବ, ବଡ଼ ବଡ଼ ଅସୁବିଧା ସମ୍ମୁଖୀନ ହବ, କିନ୍ତୁ ବିଜୟ ତାର ହବ, ଏବଂ ଅସୁବିଧା ସମ୍ମୁଖୀନରେ ତାର ଆନନ୍ଦ ଅଛି। ମା ପ୍ରହ୍ଲାଦର ଉଦାହରଣ ସବୁବେଳେ ଦେଇଛନ୍ତି ଏବଂ କହିଛନ୍ତି ଯେ ଜଣେ ଯଦି ପୁରାପୁରି ଭାବରେ ଭଗବାନ ପାଇଁ ବଞ୍ଚିବ, ତାକୁ ଯିଏ ଅସୁବିଧା କରୁଛି ସେ ହୁଏତ ପରିବର୍ତ୍ତନ ହେଇଯିବ, କିମ୍ବା ତାକୁ କିଛି ତାକୁ ସିଏ କିଛି ସ୍ପର୍ଶ ବି କରିପାରିବ, ତାର ଜୀବନର କିଛି ବାସ୍ତବ କ୍ଷତି କରିପାରିବନି।